सियावर रामचंद्र भगवान की जय। पवन सुत हनुमान की जय। उमापति महादेव की जय। जय श्री राम। आज आसंतु किछि समय सुंदरकांड पाठ करिबा। श्री गणेशाय नमः। ओम नमो शिवाय। नीलाम्बुज श्यामल कोमलांग सीता समारो पीतवाम भागम पाणो महासायक चारु चापम नमामि रामं रघुवंशनाथं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। बंदई जगत ईश्वर बाणकोदंड बेनिकर नमस्ते प्रभु सुर गुरु हे दयामय कल्पतरु नमई नर रूप हरि नमस्ते रघुकुल श्री ब्रह्मा शिव शेष वंदित वेदांत गाये जाचरित चिन्मय शांति प्रदायक अनघ जेशुर पालक नमस्ते भूप चूड़ामणि तोर श्री चरणे प्रणमी प्रणमे तोर श्री चरणे सुदया कर दिन जने अन्य वासना अन्य चिते मोहर नाही कदाचिते जानत सबुरी अंतर रहिछि पुरी सर्वठार निर्भर भक्ति केवल सदा मोर पादे तोर जय तु जय भावग्राही कर तु कृपा दया बही नमस्ते रघुकुलमणि चरणे नमामि नमामि। बंदई पवन नंदन ज्ञानी मध्य अग्रगण्य तनु कनक शैलसम जय तुलित बलधाम धनुज बनर नल गलारे सोहे मुक्तमाल सर्वगुण रे गुणवान श्रीराम भक्त प्रधान श्री रघुनाथंक चरण सेवारे सदा जार मन बानर कुलर मुकुता पवन जहाँकर पिता से भक्तराजंक चरण बंदई अमी अधम सुंदरा कांड कथा मान कही कि पारिब धम जेबे से राम दया करी बसिबे हृदय मोहरी श्रीराम दया करे जारे से प्राणी भव सिंधु तरे हृदय राघव पद वंदे कही बिनवाक्षरी छंदे श्रीराम राम जय राम संकट हर हनुमान जाम्बवंतंक बाणी शुणी हरसी उठिला पावने बोलई रही थाओ भाई एठारे मोर बाट चाही खाइण फल कंदमूण दुखरे रही सिंधु कूल देखी मो बेगे आसे भाई सीतांक चरण को जाई आज हर्षई मोर मन निश्चय हेब सिद्धि जान सभिंक चरण प्रणमी चलिला स्मरी रघुमणि सिंधु तटे थिला भूधर नाम जे ताहार सुंदर डेण कौतुके गला ताहार उपरे चढ़िला श्रीराम नाम बारंबार अंतरे सुमरी सादर उल्लास अंतरे से बड़ी डेण हनु गला चढ़ी जे गिरी परे पाद थिला तुरंत पाताले पशिला डेण हनु चले खरे अमोघ समगति करे श्रीराम दूत जीवा देखी मैनाके सिंधु कहे डाकी जाओ रे मैनाक भूधर सहाय हुओ तुमार घर सिंधु आज्ञा को धरी सिरे मैनाक चले खर तरे जाइण मैनाक पर्वत मार्गरे उठिला तुरित तनु पुलक ताहार
ପ୍ରାଣମେ ଯୋଡ଼ିବେନି କର ବୋଲଇ ବାୟୁ ସୁତେ ସେହି ବିଶ୍ରାମ ଏଠି ନେବା ପାଇଁ ଶୋକରେ ତାହାଙ୍କୁ ପରସି ହନୁ ପ୍ରଣମୀ କହେ ହସି ରାମ କାର୍ଯ୍ୟ ସିଦ୍ଧି ନହିଲେ ବିଶ୍ରାମ ନେବି ନାହିଁ ଭଲେ ଏତେ କହିଣ ହନୁମାନ ଚଳିଲେ ପବନ ସମାନ ନିରେଖି ପବନ କୁମାର ଦେବାତ ଚିନ୍ତନ୍ତି ମନର ପରଖି ବଳ ବୁଦ୍ଧି ଜ୍ଞାନ କରିବା ବିଚାରନ୍ତି ମନ ସୁରସା ନାମ ନାଗମାତା ତାକୁ ପଠାଇଲେ ଦେବତା ମାର୍ଗରେ ଭେଟିଲା ପାବନି ସୁରସା ହସି କହେ ବାଣୀ ଦେବତା ଦେଲେ ଟିଆହାର ଆଜ ମେଣ୍ଟିବ କ୍ଷୁଧା ମୋର ଶୁଣିନ ସୁରସା ବଚନ ଉତ୍ତର କହେ ହନୁମାନ ମୋ ପ୍ରଭୁ ରାମ କାର୍ଯ୍ୟ ସାରି ମାତା ମୁଁ ବେଗେ ଆସେ ଫେରି ନେଇଣ ସୀତାଙ୍କ ସନ୍ଦେଶ ଜଣାଇ କରି ପ୍ରଭୁ ପାଶ ଆସି ମୁଁ ହେବି ତୋ ଆହାର ଛାଡ଼ ମୋ କାର୍ଯ୍ୟ ଗୁରୁତର ଯେତେ କହିଲେ ନ ଛାଡ଼ଇ ସୁରସା ପଥ ଗାଳଇ କହଇ ହନୁ ଖାଅ ଏବେ କ୍ଷୁଧା ତ ମେଣ୍ଟି ଯିବ ସେବେ ହନୁର ଏହି ବାଣୀ ଶୁଣି ତୁଣ୍ଡ ବିସ୍ତାରିଲା ନାଗୁଣି ଯୋଜନ ଭରି ବିସ୍ତାରିଲା ଅତି ଭୟଙ୍କର ଦିଶିଲା ତନୁକୁ ଦ୍ୱିଗୁଣ ବଢ଼ାଇ ହନୁ ଯେ ପ୍ରଚଣ୍ଡ ଦିଶଇ ନଗୁଣେ ଷୋହଳ ଯୋଜନ ତୁଣ୍ଡକୁ ବିସ୍ତାରିଲା ପୁଣ 32 ଯୋଜନର ଦୀର୍ଘ ହନୁ ଯେ ତନୁ କଲା ଶୀଘ୍ର ନାଗୁଣି ଯେତେ ବଡ଼ କରେ ଦ୍ୱିଗୁଣ ତନୁ ହନୁ କରେ 7 ଯୋଜନ ବିସ୍ତାରିଲା ସିନ୍ଧୁ ଆକାଶ ନ ଦିଶିଲା ସୂକ୍ଷ୍ମ ରୂପରେ ସେ ପ୍ରକଟି ହନୁ ପ୍ରବେଶୀ ତାର ପାଟି ମୁଖେ ତାପସୀ ବାହାରିଲା ବାହାରେ ଆସି ଉଭା ହେଲା ତାପା ଦେଶୀର ନତ କରି ବିଦାୟ ମାଗେ କର ଯୋଡ଼ି ହନୁକୁ ସୁରସା କହିଲେ ଦେବତା ମୋତେ ପଠାଇଲେ ଶୁଣ ତୁଆରେ ମହାବୀର କଳିଲି ବୁଦ୍ଧି ବଳ ତୋର ସୁରସା ଆଶୀର୍ବାଦ ଦେଲେ କାର୍ଯ୍ୟ ତ ସିଦ୍ଧି ହେବ ଭଲେ ସୁରସା ଚଳିଲା ସପୁରେ ହର୍ଷରେ କପି ଯାଏ ଖରେ ସିନ୍ଧୁ ମଧ୍ୟରେ ଥିଲା ରହି ସିଂହିକା ରାହୁ ମାତା ଯେହି ପକ୍ଷୀଙ୍କୁ କରଇ ଆହାର ମାୟା କରି ସେ ନିଶାଚର ଗଗନେ ଯାନ୍ତି ଯେ ହୁଡ଼ି ସିନ୍ଧୁରେ ଛାୟା ଯାଏ ପଡ଼ି ଧରିଣ ସେ ଛାୟାକୁ ରକ୍ଷ ତତ୍କ୍ଷଣେ ଜୀବ କରେ ଭକ୍ଷ ଏପରି ଆହାର ସେ ଖାଇ ସିନ୍ଧୁରେ ସୁଖେ ରହେ ସେଇ ହନୁରେ ମାୟା ପ୍ରକଟିଲା କପଟ କପି ବୁଝି ନେଲା ରାମଙ୍କୁ ସ୍ମରି ତାକୁ ମାରି ହନୁ ହୋଇଲା ସିନ୍ଧୁ ପାରି ସେ ପ୍ରଭୁ ଯାରେ ଦୟା କରେ ସେ ଭବ ସିନ୍ଧୁ ହେଳେ ତରେ ସ୍ଥିର ମତିରେ ପାରି ହୋଇ ଲଙ୍କାରେ ପ୍ରବେଶିଲା ଯାଇ କୂଳରେ ଯାଇ ଦେଖେ ସେହି ଉପବନତା ମନ ମୋହି ଅବିରତରେ ପୁଷ୍ପଠାରେ ଭ୍ରମର ଗୁଞ୍ଜରଣ କରେ ତରୁ ଭରିଛି ପୁଷ୍ପ ଫଳେ ଖଗ ମୃଗ ଯେ ମନହରେ ଅଗ୍ରତେ ଦେଖିଲା କୌଶଳ ବିଶାଳ ଅତୀବ ସୁନ୍ଦର ନିର୍ଭୟ ଚଢ଼ିଲା ତାପରେ ହୃଦୟ ସ୍ମରି ରଘୁବୀରେ ଜୟ ତୋ ରାମ ଦୟାମୟ ହରଣ କର ଭବ ଭୟ ତୋର ଶ୍ରୀଚରଣେ ଭଗତି ରହୁଏ ଅଧମର ମତି ଶ୍ରୀ ଶଙ୍କର ବାଚ ଶଙ୍କର କହନ୍ତି ଗୌମା ନାହିଁ ଏଥି କପି ବଢ଼ିମା ପ୍ରଭୁଙ୍କ ପ୍ରତାପ ବଳରେ କାଳ ଯାହାକୁ ଦେଖି ଡରେ ଗିରିର ପରେ ଚଢ଼ିବିର ନିରଖଇ ସେ ଲଙ୍କାପୁର କହି ନୁହଁଇ ଦୁର୍ଗ ଶୋଭା ଦିଶଇ ଅତି ମନଲୋଭା ଅଟ୍ଟାଳିକା ସହ ପ୍ରାଚେରୀ ସିନ୍ଧୁ ଛଇ ତାକୁ ଘେରି ସ୍ୱର୍ଣ୍ଣ କଳସ ଶୋଭା ପାଏ ମନ ନୟନ ହରିନିଏ କନକମଣିରେ ଜଡ଼ିତ ସୁନ୍ଦର ତର ସେ ବିସ୍ତୃତ ବିପଣି ବାଟ ମନୋହର ଚୌଛକି ସୁରଙ୍ଗ ସେ ପୁର ଗଜ ଖଚର ନୁହେଁ ଗଣି ରଥାଦି ପଦାତିକ ପୁଣି
बहुरूप बल मंडित राक्षस सेनारे फुलित बगीचा बांफी सरवन उपजे भरा उपवन गंधर्वनर नागसुर रूपसी मुनि मनोहर लड़ुआ लड़ती कौशले एके आरे को मल्लकूले गजंती रही शैल सम एक को एक बलियान विकट कोटि वीरसरी बुली से रखती नगरी काहीं भक्षे दैत्य महिष धेनु अजखर मनुष्य विभत्स कांड बनी करी संक्षेप कली मो विचारी श्रीराम सायक प्रहार पाइण हेवे भवुपार सायक तीर्थे तेजी तनु उद्धार हेवे रक्ष जन्म बहुत रखुआलपुर दक्षिण विचार वीर मशा समान रूप होई पशि विचार करई रजनी आगत होइला मशक सम रूप नेला हृदय सुमरी नरहरी प्रवेश हेला लंकापुरी लंकिनी नामे निशाचरी लंकार अटे रक्षाकारी बोइला मते न पचारी सठ जाऊ तू लंकापुरी सठम प्रताप न जान खाइबी मोहि तोतेण लंकारे चोर लागे जेते खोजी मु खाए ताकु तेते शुणी न लंकिनी वचन मुथ माइले हनुमान मुखरु बहिला रुधिर लोटिला से जाई भूमिर धैर्य धरी से उठिला विनय वचन बोइला कहई जोड़ीबेनि पाणी शुणन्तु कपि शिरोमणि लंका देवी उवाच रावणे ब्रह्मा देले वर कहिले मते समाचार कपि माड़े विकल हेबु काल पुरिला तो जानिबु जानिबु पुरिला आयुष मरिबे सकल राक्षस मोहर बड़ पुण्यतात देखिली एबे रामदूत नेत्र पवित्र हेला मोर अनेक सौभाग्य फल स्वर्ग अपवर्गर सुख रख तुलार एक पाख एसबु मिशी जहा हुए से साधु संगे सरी नहे संसारे सर्वटे लभ्य केवल सत्संग दुर्लभ श्रीराम कृपा बिना कही सत्संग लभी न पारई हृदय राम रूप धरी प्रवेश कर तो नगरी नगर नगर विहर प्रभुଙ୍କ कार्य सिद्धि कर प्रभुर कृपा बजारे से भाग्यवान ए संसारे विष हुई सुधा सम शत्रु जे मित्र आचरण धूଳି सम शैल सुमेरु लघुता हुए जेहु गुरु सिंधु गोस्पद परि होई अनल शीतल हुई अतीब लघु रूप धरी नगर भ्रमई प्रभु स्मरी मंदिर मंदिर खोजई असंख्य असुर देखई बानर जही तही देखे अनेक रक्ष थके थके रावण मंदिर पशिला रावण शोइछि देखिला अतीब विचित्र से शोभा हृदय मन नेत्र लोभा देखिला जाई से मंदिर सीता नाहांती ता भीतर तहिंकी पूरा एक देखी कपिर मन गला लाखी श्रीहरि मंदिर सुंदर आगरे शोभा पाए तार राम आयुध अंकापुर शोभा नवरणी ताहार तुलसी धाड़ी धाड़ी सोहे कपिमणिर मन मोहे देखी ताहाकू कपिमणि हरस मने मने गुणी लंका राक्षस बास भूई एठारे साधु काहीं रही तरक करे से मनर पुरको देखी कपिसर एकाले निद्रा ताते जिला विभीषण वीर उठिला से राम भक्त चूड़ामणि राम सुमरे तत्क्षणी साधुଙ୍କ मध्य से अग्रणी जानिन हर सपावनी ता संगे हेबी परिचय ता कार्य नाही अंतराय विप्र रूपरे हनुमान
हरसी भाषिला वचन शुणिन कपीर वचन विभीषण आसे बहन प्रणमी चरण कमले विप्रंकु पुछिला सादरे किस बारता मो बुझाई के तुमे एठी काहि पाई तुमे जे हरि भक्त देखी मो हृदय पुलकित कि तुम्भे निजे भगवान दयार सागर श्रीराम ए मोह बहु पुण्य फल पाद देल दास दुआर शुणे विभीषण वचन हसी कहती हनुमान रामदूत मु हनुमान मो प्रभु राम भगवान पुलके दुहिंक हृदय सुमरी राम दयामय हनुको चाहि विभीषण कहई भाई मोर शुण रक्ष मेले जे सने रही लंकापुर रे कष्ट सही दशन पंक्तिर मध्यरे जिहटी रहे जे प्रकारे तेसने एठी रही थाए सर्वदा मुहि बड़ भय मोहर भरोसा मातर केवल प्रभु रघुवीर ए दिन को नाथ जानी केबे दया करिबे पुणी भक्त रक्षण दासरथी ता बिनु नाही अन्य गति मोर तामस रजगुण न करे प्रभुଙ୍କୁ भजन न करे साधु जन सेवा न करे श्री चरण सेवा तुम्भଙ୍କୁ देखी मो भरोसा भरिला मो मनरे आशा विभु दया बिना जगते मिलती नाही साधु सन्ते दया करिले सीतापति तुम्भ दर्शने मने चेती हनुमान हसी कहती शुण तुम्भे प्रभु करीति दास रक्षण दासरथी तांकर सदा दासे प्रीति मुके कूल शिल जात हीन कपि चंचल चित्त प्रभात उठी जेउ जन धरिबे भाई मोर नाम दिवस सारा जान भाई उत्तम खाद्य न मिलई शुणतु भाई विभीषण हेले मु एड़े अधम प्रभु करती मोरे प्रीति मुहि सेवक से मो पति गदगद चित्ते कहे हनु लोतक झराई नयन या जाने जो पासरे जे नर जीवने लभे दुख भार एमंत कही हनुमान प्रभुଙ୍କ नाम गुणग्राम पवित्र मधुर श्रवण होइला हृदय मनोरम शुणिन विभीषण चिति कहिला सकल भारती सेठारे जे महन्ते अछंती श्रीराम प्रिया सीता सती तहु हनुमंत कहि शुण शुण तू मोर भाई जानकी माता दर्शन मोर लोतक नेत्र मन सर्वसंवाद शुणाइला विदाय मागी से चलिला सेही रूपको धरी गला अशोक वन रे पशिला विजय जही सीता सती तही कि चलिला मारुति सीता देखी मन मध्यर करे प्रणाम महावीर रात्र बीतिला एक जाम शिशपा वृक्षे हनुमान मारुति मने मने गुणी एनिसे सती शिरोमणि कृषतनु रे जटावेणी हृदय जप रघुमणि निज पादे नेत्र देण सतीଙ୍କ राम पदे मन दुखिनी पराय देखिण विकल मारुतिर मन तरुर पल्लव गहळ तहि लुचिला महावीर मनरे मारुचि भाळई एबे किस करिबा भाई एमंत समय रे तहि मिलिला दशानन जाई संगरे बहु साजे सज बामागण जे होई सज आगरे बहु पटुआर ता मध्ये चाले रुक्षवर सीताଙ୍କୁ दशानन जाई बहुत कहिला बुझाई समदम जे भेद दंड सकले भासिला पाषांड कहई दैत्य बारे शुण सुमुखी मोहर वचन बारे मातर चाहा कही मोठारे अन्य मन नहीं मंद दरी जे राणी गण तो दासी हेबे मोर पण तृण रखिण आढ़ुआळे कह
कहती बई देहि तारे मनरे रामचंद्र स्मरी पद कमल हृदय धरी शुणरे दश शिर तुही संभव होई कि पारई खद्यात किरण पाइण उलसिव कि पद्मवन कहती सती विचारिण न जाणु राम बाण टाण एकाकी देखी मते तुही रे सठ आଣିलु चोराई निर्लज तुही रे अधम अबला चोराई तो टाण सीताजी राम कुतपन खद्यात पराए रावण धिक्कारी कहती से वाणी शुणिण रक्ष शिरोमणि क्रोधरे असी काढ़ी आणी कहे मु पकाई बिहाणी क्रोधित होइण रावण कहे कलु मो अपमान कठिन कृपाण से धरी काटिबी कहे तोर सिरी जेबे न हुआ मोर बस तो सिर काटिबी अवश्य जेबे तुमर कथा मान रखिबी तोहर जीवन शुण मो पण दुराचार निर्लज रुक्ष नारी तोर श्यामल कंज माला सम प्रभुर दुई भुज जान करीर कर सम होई गले म पड़ी बटी सेही नहिले तोर सिधार शिर को काटिब मोहर श्रीराम वीर हे झटिति कहती चाहे सीता सती रे चंद्रहास अशिवर विरह दुख पारिकर शीतल चंद्र समधार दुख सागर पारिकर कंठे म पड़ी दुख राशि हरण कर आहे असी सती बाणी शुणी रावण मारिबा को जाए तत्क्षण मंद दरी प्रेम वाक्य कहिण प्रबोधंती तारे डकाई राक्षसी सकल तहु कहई मूढ़खर देखाई जान किंकुडर कराओ मो बस सतर एक मास भितरे जेबे वचन सीता न मानिबे कहुछि धरिण कृपाण निश्चय करिबि निधन पुरे फेरी गला रावण रहिले निशाचरी गण धरिण तनु रूप बहु सीतांकु डराइले तहु राक्षसी नाम रे त्रिजटा से लंका पुरे थिला एका श्रीराम चरणे भकति सदा ताहार थाए मति समस्त राक्षसी डकाई सपन वृत्तांत से कही सत्य शिरोमणि कहित सदा लड़ई तार चित त्रिजटा उवाच देखिली मु बानर दल विनाशिले दानव कूल सपने देखिला बानर पड़िला से हो लंकापुर नग्न बेशरे दश शिर मुंडित छिन्न विंशकर दक्षिण दिगे चढ़ी खर चलई मारी देह तैल विभीषण ए राज्य राजा लंकापुर रे पाळे प्रजा सीतांको प्रभु रघुवीर डाकी नियंती निजपुर विचारी ए सपन मोहि अंतरे सत्य जे मणई होइब दिन चारि परे निश्चय मरिबे असुरे त्रिजटा बाणी शुणी गिरे समस्त असुरिए डरे प्रणमंती से बारंबार जानकी सतींक पयर समस्त राक्षसी चलती सीता जे बसी विचारती मास बीती गले अधम राक्षस नेब मो जीवन त्रिजटा को वचन कही जोड़ीन कर बई देही कहती माता बई देही विपदे मोर सखी तुई केमते ते जीवी देह सखिल मते बुद्धि कह विरह दुख हुतासन सही नुहे कर जतन आणिमा काठ चिता कर लगाई दियो माओ नल विरह दुख न सहिबी निश्चय चितारे झास देवी तो प्रीति सत्य मो विचारी ए बाणी सही मु न पारी श्रवण षोल प्राय से न पारे हृदय मु सही
ବାଣୀ ଶୁଣି ତ୍ରିଜଟା ବୋଲେ ପାଦେ ପ୍ରଣମୀ ସେ ଉତ୍ତରେ ପ୍ରଭୁ ପ୍ରତାପ ଯଶ ଗୁଣ ବନି ସେ ଶୁଣାଏ ଶ୍ରବଣ ରାତ୍ରରେ ମୁଁ ଅନଳ କାହୁଁ ଆଣିବି ସୁନ୍ଦରୀ ତୁ କହୁ ଏତ କହିଣ ସେ ଅସୁରୀ ଚଳିଣ ଗଲା ନିଜ ପୁରୀ ସୀତା ଯେ ବିଚାରନ୍ତି ମନ ବିହି ହୋଇଲା ସିନା ବାମ ଏଠାରେ ଅଗ୍ନି ନ ମିଳଇ ଦୁଃଖ ମୋ ଉପଶମ ରହି ଏ ଆକାଶେ ପାବକ ପରି ଲକ୍ଷେ ଅଧିକ ତାରା ଜଳି ଗୋଟିଏ ସୁଦ୍ଧା ନ ଆସଇ କାହିଁ ରସା ତଳ ଭୁଇଁ ଚନ୍ଦ୍ର ନଳ ସମ ହୋଇ ଅଗ୍ନି ଧାରଣ ନତେ ଜଇ ମୁହିଁ ଯେ ଅଭାଗିନୀ ନାରୀ ଡାକ ନ ଶୁଣେ ଶ୍ରୁତି ଡେରି आहे अशोक वृक्षराज विनय मोर शुण आज जेबे मोहर दुख हर सार्थक हेब नाम तोर नव पल्लव अग्निशम दिय जाली शरीर मम सीता निरेखे कपिवर श्रीराम बर हे कातर कल्प सम समय मणे से कपिवर मने गुणे कपि हृदय विचारिला रतन मुदी पकाइला अशोक की अग्नि पेशिले विचारी सीता करे नेले मुद्रिका दिशे मनोहर हृदय दुख तापहर देखिले सीता से मुद्रिका होइछि राम नामका चकित जनक दुलाली मुद्रिका चिन्हि सतीश्वरी हरस विषादे आकुले सिहरी उठिले अंतरे के अछि रघुनाथ जिणी सदा जये रघुमणि ए मुद्रिका को के माया रे कदापि नाही गढ़ी पारे एमते बहुत विचार करंती सती सोमनर एकाळे भासे कपिवर सुंदर वचन मधुर हृदय मन देई सती सादरे अंतरे शुणंती कहिण आद्य प्रांत कथा गाइण मृदु स्वरे गाथा सीता कहंती ता शुणिण ते कहे कर्ण रसायन कहे जे हो बाणी भासी बारे प्रकट हुओ आसी हनु प्रवेश सती पासे देखि हृदय शंका से इए तो सामान्य बानर होई कि पारे सिंधु पार कहे कपि मु रामदूत करुणा निधान शपथ जतने रखी से मुद्रिका आसी लंघी सिंधु एका श्रीराम एसन संकेत पठाई छंती मात सत कहंती जानकी सेनर किंपा प्रीति करिबा नर जानकी वचने पावनी कहंती कथा जे बननी कपिर बाणी प्रेम शुणी विश्वास हृदय जननी काय मन वाक्य रे तो दयानिधि दास सत श्रीराम पदे जारमती निश्चय लभे से भक्ति द्वितीय अध्याय प्रभु सेवक कपि जानी आनंद जनक नंदिनी हृदय बढ़े बहु प्रीति शरीर पुलकित अति नयन अश्रु जल बहे सीतानंद कहि नहे सीता वाच बोलंती हनु मुख चाहि बिरहे लोतक झराई बुढ़ी मो बिरह सलिले जाउथिले मो एते बेले तुमे जे जल जान परी एथिरु करी अछ पारी एबे कह तुम आगर श्रीराम प्रभुंक कुशल सुखे छंती ना प्रभु मोर जे प्रभु विश्व सुख स्थल खररी पुंक संगे भ्राता कहतु तांकर बारता अछंती कि ना सेहि भले हृदय हेब शांत शुणिले से हरि सदा दयामय श्यामल कोमल हृदय मो परे निष्ठुर किंपाई होइले दई तारी काहीं सेवक सुख दसे हरि सरल स्वभाव मुरारी ए दासी को केबे श्रीराम हृदय की करंती स्मरण केबे देखिब श्यामतन शीतल होइब नयन
कहरे पवन तनय नेत्रे देखिबी दयामय नेत्ररु लोतक झरई मुखे वचन न स्फुरई आहा प्राणनाथ जे मोर मुहिकी होइली पासर सीतांक विरह कातर दुख दुखित महावीर विनीत कोमल वचन कहई माता मोर शुण सुखरे अनुज सहित अछंती मोर प्रभु मात झुरुछंती से दिवारात्र तुम्भर दुख रे सर्वत्र कहई जननी घोषण मनरे उणा तु न घेन तुम्भर स्नेह प्रभु ठारे तांकर द्विगुण तो ठारे हृदय धैर्य धनेण श्रीराम संदेश शुण गद गदरे कपि कही नयनुलोत कब होई सीता सतींकर वियोग बिरहे राम महाभाग मते जे कही छंती फेई सबु तो लोटा लागई नवीन किशोर जाना लागई मते हुतासन रात्रि जे काल रात्रि सरी चंद्र लागंती सूर्य परी कुमुद कानन तो जान लागई कुंत गुच्छ सम आकाश मेघ बरसई तप्त तैल सम से होई चक्षुश्रवाणी श्वास सम लागई मलय पवन जेतरु तले मु बसई ता छाई उत्तप्त लागई ए जगतरे मोर हिते जड़ चेतन थिले जेते ए समस्त एबे दारुण देउछंती जे पीड़ा जान दुख जे अन्य आगे कही दुख जे किछि लघु होई मात्र के बुझीब वेदना अंतर जले दुख सीना हे प्रिया तोहर मोहर बुझीब महत प्रेमर केवल मन जे मोहरी जानई तत्व जे ताहारी से मन एबे पाइबध तोठारे होइछि आबद्ध एथिरु मोर प्रीति रस बुझी प्रिया तू होई तोस संदेश प्रभुंकर शुणी आनंद जनक नंदिनी होइले से प्रेम मगन हजिला देह आउ ज्ञान सीतांकु कहे कपिवर हृदय बे धैर्य धर सुमिर श्रीरामंकु माता से जे भकत सुखदाता हृदय प्रभुंकु सुमर तांकर प्रभु ता विमल एबे मोहर बाणी शुणी विकल न हो जननी श्रीराम बाण हुतासन राक्षस पतंग समान हृद मन रे धैर्य धर दैत्य जे जलिबे थर भारत जेबे रघुनाथ पाई थांते जे यथार्थ केबे विलंब से न करी थांते प्रभु नरहरि उदित सूर्यंक समान श्रीराम बाण बलवान दैत्यगण जे निशासम जीवने बंचिबे केसन एबे मो तुम्भंकु जननी नहीं जानती संगे घेनी प्रभुंक आज्ञा मते नाही होइबी तांको पासे द्रोही माता तू आउ किछि दिन हृदय धैर्य तू घेन रक्ष कपि सेना संगर एथि प्रवेशी रघुवीर करिबे राक्षस विनाश रक्षिण तिनि पुरे जस तुम्भंकु उद्धरिबे माए देखिबे स्वर्गे देवताए आकाश पुष्प हेब वृष्टि उश्वास लभिब ए सृष्टि एमंत कपि वाक्य शुणी कहंती जनक नंदिनी रे पुत्र एबे तु ही शुण क्षुद्र जे तोहरि समान अछंती कपि सेनागण कि करिबे रुक्ष भवन लंकारे राक्षस जेतेक बलवान से एको एक 60 हातर प्रमाण सबुरी कळे बरमान सती कहंती हनुमान परम संदेह मन शुणेण सीतांक संदेह प्रकट कला निज देह कनक पर्वत परी दिशई हनुमान सरी
ଯୁଦ୍ଧରେ ଏହା ବଳବନ୍ତ ଏ ମହାବୀର ହନୁମନ୍ତ। ହୋଇଲା ଭରସା ଏ ସନ ଦେଖିଏ ରୂପେ ହନୁମାନ। ସୀତାଙ୍କ ପଦେ ପ୍ରଣମିଲା କ୍ଷୁଦ୍ର ରୂପରେ ପ୍ରକଟିଲା। ଜଗତେ ବଳ ବୁଦ୍ଧିହୀନ ବାନର କୁଳ ସିନା ଜାଣ। ଲଭିଲେ ପ୍ରଭୁ କୃପା ଫଳ ସର୍ପ ହୁଏ ଗରୁଡ଼ କାଳ। ଯେ ରାମ କୃପା କୁଲ ଭଇ ତାହାକୁ କାଳ ଯେ ଡରଇ। ଏମନ୍ତ କପି ବାଣୀ ଶୁଣି ହରସ ଜନକ ନନ୍ଦିନୀ। ବିଶେଷ ବଳ ତେଜ ଭକ୍ତି ଦେଖି ହରଷ ସୀତା ସତୀ। ତୁମ୍ଭର ବଳ ବୃଦ୍ଧି ବୃଦ୍ଧି ହେଉ ସକଳ କାର୍ଯ୍ୟ ସିଦ୍ଧି। ରାମ ଭକତେ ଆଶୀର୍ବାଦ ବୋଇଲେ ହେଇ ନିର୍ବିବାଦ। ହୁଅ ତୁ ଅଜର ଅମର ଗୁଣ ନିଧି ହେ ପୁତ୍ର ମୋର। ଶ୍ରୀରାମ ପଦେ ସଦା ଭକ୍ତି ହେଉ ତ ସ୍ଥିର ବୁଦ୍ଧିମତି। ସେ ପ୍ରଭୁ ସୁଦୟା କରିବେ ସକଳ ବିଘ୍ନକୁ ଖଣ୍ଡିବେ। ଶୁଣି ନଏ ମନ୍ତ ଭାରତୀ ଆନନ୍ଦ ହୋଇଲା ମାରୁତି। ପରମ ପ୍ରେମରେ ମଗନ ହୋଇଲା କେଶରୀ ନନ୍ଦନ। ସୀତାଙ୍କ ପାଦେ ବାରମ୍ବାର ହନୁଜେ ଲଗାଇଲା ଶିର। ମାରୁତି ଦୁଇ କର ଯୋଡ଼ି କହେ ଉତ୍ତର ପାଦେ ପଡ଼ି। ମାତ ମୁଁ ହୋଇଲି ନିର୍ଭର ଜାଣଇ ଏ ସାରା ସଂସାର। ତୁମ୍ଭର ଆଶୀର୍ବାଦ ସତ୍ୟ ଧନ୍ୟ ହୋଇଲି ଲଭି ମାତ। ମାତା ମୁଁ ବାନର ଧମ ଏଥି ବହୁତ ଫଳମାନ। ଦକ୍ଷିଣ କ୍ଷୁଧାରେ ଉଦର ହେଉଛି ମୋହର ଆକୁଳ। ସୀତା ବାଚ ସାଦରେ କପି ବାଣୀ ଶୁଣି ବୋଲନ୍ତି ସତୀ ଶିରୋମଣି। ଶୁଣରେ ପୁତ୍ର ହନୁମାନ ଦେଖୁଛୁ ଏ ଯେଉଁ ବିପିନ। ଅଛନ୍ତି ବହୁ ରଖୁଆଳ ସମସ୍ତେ ବପୁ ବଳଶୀଳ। ଜାନକୀ କଥା ଶୁଣ ଗିର ବୋଲଇ ହନୁମନ୍ତ ବୀର। କହେ ହନୁମାନ ତୁମର ମନ ସ୍ୱଚ୍ଛ ଥିଲେ ମାତର। ତାହାଙ୍କୁ ଭୟ ନାହିଁ ମୋର ମନରୁ ଚିନ୍ତା ଦୂର କର। ବାନର ବଳ ବୁଦ୍ଧି ଦେଖି ଯାଓରେ କହନ୍ତି ଜାନକୀ। ରାମଚରଣେ ରଖି ମନ ଖାଓରେ ପିଠା ଫଳମାନ। ସୀତାଙ୍କ ପାଦକୁ ବନ୍ଦିଣ ହନୁ ଚଳିଲା ମଧୁବନ। ବୃକ୍ଷ ଉପାଡ଼ି ଭାଙ୍ଗି ଡାଳ ବାନର ଖାଏ ମିଠା ଫଳ। ବହୁତ ରଖୁଆଳ ତହିଁ ଥିଲେଟି ଉପବନେ ରହି। ବାନର କାହାକୁ ମାଇଲା କେହୁ ଭୁବନକୁ ଧାଇଲା। କେ ଭଏ ଉପବନୁ ଭାଗେ କେହୁ କହେ ରାବଣ ଆଗେ। ଭଦେବ କାହୁଁ କପି ଆସି ଅଶୋକ ବାଟିକାରେ ପଶି। କରଇ ଦେଖ ଛାର ଖାର କାହାକୁ ନାହିଁ ତାର ଡର। ବାର ତାରା ବଣ ଶୁଣିଲା ବହୁ ବୀର ସ୍ୱର ପିସିଲା। ଦେଖି ବହୁତ ସୁରବୀର ଗର୍ଜଇ ପବନ କୁମାର। ସକଳ ରାକ୍ଷସ ଦେଖିଣ ମାଇଲା କପି ଗୋଡ଼ାଇଣ। କେତେ ଯେ ଦର ମରା ହୋଇ କେତେକ ଗଲେ ବାର୍ତ୍ତା ନେଇ। ରାବଣ ପଠାଇଲା ବୀର ତହିଁକି ଅଶୋକ କୁମାର। ବହୁତ ସୈନ୍ୟ ଘେନି ସଙ୍ଗେ ଚଳଇ ସେ ଅସୁର ରଙ୍ଗେ। ତାକୁ ଆସିବାର ଦେଖିଣ ଉପାଡ଼ିବ ବୃକ୍ଷମାନ। ପିଟି ପିଟି ତାହାକୁ ମାରି ହନୁ କରଇ ସିଂହରଡ଼ି। ମାଇଲା କାହାକୁ ମର୍ଦିଲା କାହାକୁ ଧୂଳି ସାତ କଲା। ରାକ୍ଷସ କେବା ବଞ୍ଚି ପାନେ ଯାଇଣ କହଇ ରାବଣେ। ଭଦେବ ଏ ମର୍କଟ ବଳି ମାରିବ ସମସ୍ତଙ୍କୁ ଧରି। ପୁତ୍ରର ବଧ ଶୁଣେ ବୀର ଅତି କ୍ରୋଧରେ ଦଶ ଶିର। ପଠାଏ ମେଘ ନାଦ ବୀର ବୀରଙ୍କ ମଧ୍ୟେ ବୀରବର। ପଠାଇ ସୁତେ କହେ ବାଣୀ ନ ମାରି ବାନ୍ଧି ଆସ ଘେନି। ଦେଖିବା ମର୍କଟ ସାହସ କାହୁଁ ଆସିଛି କେତାଇଶ। ଚଳଇ ବୀର ଇନ୍ଦ୍ରଜିତ ସେ ବୀର ଯୋଦ୍ଧା ଅତୁଳିତ। ଶୁଣି ତାହାର ଭାତୃବଧ ମନରେ ଭରି ବହୁ କ୍ରୋଧ। ଆସଇ ଦେଖିଲା ବାନର
ବହୁତ ଦାରୁଣ ଏ ବୀର। ରାବ ଯେ କିଳି କିଳା କରି ହନୁ ଧାଇଲା ଗଦା ଧରି। ବିଶାଳ ତରୁ ଉପାଡ଼ିଲା ମେଘନାଦ ପରେ ଫିଙ୍ଗିଲା। ଭାଙ୍ଗିଲା ଇନ୍ଦ୍ରଜିତ ରଥ ଫିଙ୍ଗିଲା ଦୂରକୁ ତୁରନ୍ତ। ତା ସଙ୍ଗେ ଥିଲେ ଯେତେ ବୀର ଶୋକରେ ମର୍ଦିଲା ବାନର। ତାହାଙ୍କୁ ମର୍ଦି ନିଜ ଅଙ୍ଗେ ଯୁଝ ଇନ୍ଦ୍ରଜିତ ସଙ୍ଗେ। ସତେ କି ଗଜରାଜ ଦୁଇ ରଣରଙ୍ଗରେ ମତ ହୋଇ। ମୁଥାଏ ମାରିଣ ତାହାକୁ ଚଢ଼ିଗଲା ହନୁ ଗଛକୁ। ଦୈତ୍ୟ ଯେ କ୍ଷଣେ ମୂର୍ଚ୍ଛା ଗଲା ଉଠିଣ ମାୟା ଆରମ୍ଭିଲା। ବହୁ ମାୟାରେ ଦୁରାଚାର ଜିଣି ନହିଲା କପିବର। ବ୍ରହ୍ମାସ୍ତ୍ର ସେ ସନ୍ଧାନିଲା ଦକ୍ଷିଣ କପି ବିଚାରିଲା। ମୁଁ ଯେବେ ହି ବ୍ରହ୍ମସର ନ ରଖେ ମର୍ଯ୍ୟାଦା ତାହାର। ତାହାର ମହିମା ଅପାର ନାଶ ହେବ କରେ ବିଚାର। ଦୈତ୍ୟ ଯେ ବ୍ରହ୍ମସର ମାରି ବାନ୍ଧଇ ହନୁମାନେ ଧରି। ପଡ଼ୁ ପଡ଼ୁ ସେ ହନୁମାନ ମାରେ ବହୁ ଅସୁର ସୈନ୍ୟ। ବୁଝିଲା ଯେବେ ସେହି ଦୈତ୍ୟ କପି ହୋଇଲାଣି ମୂର୍ଚ୍ଛିତ। ବାନ୍ଧି ତାହାକୁ ନାଗ ଫାସେ ନେଣ ଗଲା ପିତା ପାଶେ। ଶିବ କହନ୍ତି ଉମା ଶୁଣ ସୁମରିବାରେ ଯାର ନାମ। ଏ ଭବ ବନ୍ଧନ କାଟନ୍ତି ସୁଜ୍ଞାନର ଯେ ସନ୍ଥ ଜ୍ଞାନୀ। ବନ୍ଧନେ ପଡ଼ି ତାଙ୍କ ଦୂତ ବସ କି ହେବ ହନୁମନ୍ତ। ପ୍ରଭୁର କାର୍ଯ୍ୟ ଲାଗି ବସ ହୋଇ ଶହେ କପି କଳେଶ। ବନ୍ଧା ହୋଇଲା ହନୁମାନ ଶୁଣି ଧାଇଁଲେ ରୁକ୍ଷଗଣ। କୌତୁକ ପାଇଁ ତାକୁ ନେଲେ ସଭାପୁରରେ ଉଭା କଲେ। ରାବଣ ସଭାକୁ ନୟନେ ଦକ୍ଷିଣ ଆଚମ୍ବିତ ମନେ। ଦକ୍ଷିଣ ରାବଣ ପ୍ରଭୁତ ଆଶ୍ଚର୍ଯ୍ୟ ହୋଇ ବାୟୁସୁତ। ସମସ୍ତ ସୁର ଦିଗପାଳ ଭୟ ଅଛନ୍ତି ଯୋଡ଼ିକର। ଚାହାନ୍ତି ଭ୍ରୁକୁଟିକୁ ତାର ସମସ୍ତେ ହୋଇଣ ଆକୁଳ। ଏମନ୍ତ ପ୍ରତାପ ଦକ୍ଷିଣ କେବେ ନ ଡରେ ହନୁମାନ। ଗରୁଡ଼ ପକ୍ଷୀ ଡରଇକି ଅହିର ଆଡ଼ମ୍ବର ଦେଖି। ରାବଣ କପି କିଅ ନାହିଁ କଟୁବାଣୀ ସେ କ୍ରୋଧେ କହି। ସୁମରି ପୁତ୍ର ମୃତ୍ୟୁ ତାର ହୃଦେ କାନ୍ଦେ ହୋଇ ବିକଳ। ରାବଣ କହେ କ୍ରୋଧ ଭରେ କାହିଁର ବାନର ତୁଆରେ। କାହାର ବଳେ ଛାର ଖାର କଲୁ ମଧୁବନ ବାନର। କେବେ କି କାନେ ନାହୁଁ ଶୁଣି ମୋ କଥା ଶଠ ଶିରୋମଣି। ରେ ଶଠ ଶୁଣି ମୋର କଥା ହୃଦେ ତ ନାହିଁ ଭୟ ବ୍ୟଥା। କେଉଁ ଅପରାଧରେ ତୁହି ମାଇଲୁ ଅସୁର ଗୋଡ଼ାଇ। ନାହିଁ କିଆରେ ଶଠ ତୋର ଜୀବନରେ କାହାକୁ ଡର। ଏମନ୍ତ ଶୁଣି ହନୁମାନ କହେ ଶୁଣ ଶଠ ରାବଣ। ଯାହାର ଆଜ୍ଞା ମାନି ମାୟା ରଚଇ ସଂସାରର କାୟା। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ପାଳନ କରି ଆଜ୍ଞା ଯାର। ସୃଷ୍ଟିକୁ କରନ୍ତି ପାଳନ କରନ୍ତି ସଂହାର ରକ୍ଷଣ। ଯାର ଆଜ୍ଞାରେ ଅହିପତି ଧରାକୁ ମସ୍ତକେ ଧରନ୍ତି। ସୁର ସନ୍ଥ ତାରଣ ପାଇଁ ଯେ ଦେହ ବହୁତ ଧରଇ। ତୋପରି ମୂର୍ଖେ ଶିକ୍ଷା ଦେଇ ସଂସାରେ ଧର୍ମ କୁସ୍ତାପଇ। କଠିନ ଶଙ୍କର କୋଦଣ୍ଡ ଯେ ପ୍ରଭୁ କରିଥିଲେ ଖଣ୍ଡ। ତୋପରି ଲକ୍ଷ ଲକ୍ଷ ରାଜା ଫେରିଲେ ପାଇ ଯହୁଁ ଲଜ୍ଜା। ତ୍ରିଶିରା ଦୂଷଣ ଯେ ଖର ନାସିଲେ ବାଳି ଆଦି ବୀର। ଯାବଳ ମାତ୍ର ଲେଶ ପାଇ ଜିଣିଲୁ ବ୍ରହ୍ମାଣ୍ଡକୁ ତୁହି। ଜାନାରି କରିଛୁ ହରଣ ତାଙ୍କ ଦୂତ ମୁଁ ହନୁମାନ। ବଳ କଥା ମୁଁ ସବୁ ତୋର ଜାଣଇ ମୂରୁଖ ପାମର। ସହସ୍ର ବାହୁ ତୁଲେ ତୁହି ସମର କରିଥିଲୁ ଯାଇ। ବାଳିର ତୁଲେ ଯୁଦ୍ଧ କରି ଲଭିଲୁ ଯଶ କେତେ ହାରି।
ଏମନ୍ତ ଶୁଣି ଦଶ ଶିରି ଉଠଇ ଅଟହାସ କରି ରାବଣେ କହେ କପିବର କ୍ଷୁଧାରେ ଖାଇଲି ମୁଁ ଫଳ ସ୍ୱଭାବେ ମୁଁ ଅଟେ ବାନର ତାଡ଼ିଲି ବୃକ୍ଷ କୁଶକଳ ଦେହ ସବୁରି ଅଟେ ପ୍ରିୟ ହେ ରାଜା ଅନ୍ୟ କିଛି ନୁହଁ ତ ମନ୍ଦ ବୁଦ୍ଧି ଦୈତ୍ୟଗଣ ମୋତେ ମାଇଲେ କି କାରଣ ଯେଉଁ ଦୈତ୍ୟ ମୋତେ ମାରଇ ମୁଁ ତାକୁ ମାଇଲି ଗୋଡ଼ାଇ ତହୁଁ ବାନ୍ଧିଣ ଇନ୍ଦ୍ରଜିତ ମୋତେ ଆଣିଛି ତବ ସୁତ ବାନ୍ଧିଲା ବୋଲି ନାହିଁ ଲାଜ ମୁହର୍ଷ ହେବ ପ୍ରଭୁ କାର୍ଯ୍ୟ କର ଯୋଡ଼ୁଛି ମୁଁ ରାବଣ କରଇ ବିନତି ମଘେନ ମୋର ଶିକ୍ଷା କଥା ଯେବାରେ ଶୁଣ ତୁ ଦୈତ୍ୟପତି ଥରେ ଗୌରବ ତେଜ ନିଜ କୂଳ ପଦ୍ଧତି କର ତୁ ବିଚାର ଭ୍ରମକୁ ଏଡ଼ି ତୁ ହି ଭଜ ଦୁଃଖ ହାରି ପଦ ସରଜ କାଳ ନାଶଇ ଚରାଚର ସେ ମଧ୍ୟ ନାଶେ ସୁରାସୁର ସେ କାଳ ପ୍ରଭୁଙ୍କୁ ଡରଇ ଭଏ ଯେ ଥର ହର ହୋଇ ସେ ପ୍ରଭୁ ତୁଲେ ତୁ ରାବଣ ନକର ଶତ୍ରୁ ଆଚରଣ ରାବଣ ମୋର ବୋଲ କର ସୀତା ସମର୍ପି ସେ ପୟର ପ୍ରଣତ ପାଳ କୃପା ସିନ୍ଧୁ ଖରାରି ରଘୁ କୁଳ ଇନ୍ଦୁ ରଖିବେ ପଶିଲେ ଶରଣ ପାଶରି ତ ଅପରାଧ ଜାଣ ଶ୍ରୀରାମ ଚରଣ ପଙ୍କଜ ହୃଦୟ ଧରି ନିତ୍ୟ ଭଜ ଲଙ୍କାରେ ଅଚଳ ରାଜୁତି ଭୋଗ କର ତୁ ଲଙ୍କାପତି ଯଶ ପୁଲସ୍ତ୍ୟ ଋଷିଙ୍କର ଅଟଇ ଚାରୁ ଶଶଧର ପବିତ୍ର ବଂଶ ଯଶ ଗୁଣ ନହୁଅ କଳଙ୍କ ରାବଣ ରାମ ନାମ ବିନାଏ ବାଣୀ ଶ୍ରୁତି ମଧୁର ନହେ ପୁଣି ବାରେ ତୁ ଘେନ ମୋ ବଚନ ଶ୍ରୀରାମ ପଦେ ଦିଅ ମନ କାମ ମଦ ମୋହକୁ ତେଜ ଶ୍ରୀରାମ ନାମ ତୁ ହି ଭଜ ପିନ୍ଧିଣ ସବୁ ଅଳଙ୍କାର ନ ପିନ୍ଧିବ ସନ ସୁନ୍ଦର ଦିଶେ କି ସୁନ୍ଦରୀ ନାଗରୀ କହତା ଶୋଭା ତୁ ସୁରାରୀ ଯେ ଜନ ଶ୍ରୀରାମ ବିମୁଖ ପ୍ରଭୁ ତା ସମ୍ପତ୍ତି ଯେ ସୁଖ ଥିଲେ ନଥିଲା ତାର ସରି ଖ୍ୟାତି ମିଳିଲେ ଦୁଃଖ ପରି ଜଳ ନାହିଁ ଯେ ତଟ ନୀର ବର୍ଷାନ୍ତେ ଶୁଷ୍କ ରହେ ଚିର ପ୍ରତିଜ୍ଞା କରି ହନୁମାନ କହଇ ଶୁଣ ତୁ ରାବଣ ଶ୍ରୀରାମ ବିମୁଖ ଜନର ରଖନ୍ତା ନାହିଁ ଏ ସଂସାର ଆରେ ପାମର ରାମଦ୍ରୋହୀ ତୋତେ ନ ରଖିବେ କେହି ସହସ୍ର ବିଧାତା ଶଙ୍କର ବିଷ୍ଣୁ ନ ରଖିବେ ପାମର ତେଜ ତୁ ଅଭିମାନ ମଦ ଅନ୍ତେ ସଦା ସେ ଦୁଃଖ ପଦ କୃପା ସିନ୍ଧୁ ପ୍ରଭୁ ଶ୍ରୀରାମ ଭଜ ସଦା ତାଙ୍କ ଚରଣ ବୁଝାଇ କହିଲେ ପାବନି ବହୁତ ହିତ କର ବାଣୀ ବିବେକ ଭକ୍ତ ଯୁକ୍ତ ଭାଷା ପୁଣି କିରତି ନ୍ୟାୟ ମିଶା ହସି ଅଭିମାନୀ ରାବଣ ଉତ୍ତରି କହେ ସେ ଅଧମ ବାନର ବଡ଼ ଜ୍ଞାନୀ ତୁହି ମୋହର ଗୁରୁ ପ୍ରାୟ କହି ରେଖଳ କପି ମୃତ୍ୟୁ ତୋର ହେଲାଣି ନିକଟ ପାମର ଅଧମ ମର୍କଟଟା ହୋଇ ମୋତେ ବୁଦ୍ଧି ଶିଖାଇ ତୁହି ତା ଶୁଣି କହେ ହନୁମାନ ତୁ ନିଶ୍ଚୟ ମରିବୁ ରାବଣ ତୋ ମତି ଭ୍ରମ ହୋଇଲାଣି କଥା ତ ଜଣା ପଡ଼ିଲାଣି କପିର ଏହି ବାଣୀ ଶୁଣି ଅତି କ୍ରୋଧରେ ବିଂଶ ବାଣୀ ରାବଣ ବଚନ ଶୁଣିଣ ମାରି ଗୋଡ଼ାନ୍ତି ଦୈତ୍ୟଗଣ ବିଭୀଷଣ ମନ୍ତ୍ରୀ ସହିତ ଏକାଳେ ହୁଏ ଉପସ୍ଥିତ ପାଦରେ ପଡ଼ି ଜଣାଇଲା ବହୁତ ବିନତି ସେ କଲା ଦୂତକୁ ମାଇଲେ ହେ ପ୍ରଭୁ ନାଶ ହୋଇବ ନୀତି ସବୁ ବିଚାରି ଅନ୍ୟ ଦଣ୍ଡ ତାକୁ ଦିଅନ୍ତୁ କିଛି କପିକୁ ଭଲ ବୁଦ୍ଧି ଏ ବିଭୀଷଣ ସକଳେ କହିଲେ ପ୍ରମାଣ ରାବଣ କହେ ହସି କରି ପଠାଅ ଅଙ୍ଗ ଭଙ୍ଗ କରି ଲାଙ୍ଗୁଡ଼ ପ୍ରିୟ ମର୍କଟର ବୁଝାଇ କହ ସକଳ କନା ବାନ୍ଧିଣ ଢାଳି ତୈଳ ସମସ୍ତେ ଲଗାଅ ନଳ
ବାନର ପୁଛହୀନ ହୋଇ ଅତିଷ୍ଠ ହୋଇ ଫେରି ମଇ ନିଜ ପ୍ରଭୁ ସଙ୍ଗେ ବାନର ନେଣ ଆସିବ ମୁକର। ଯାହାର ବଳ ଯଶ ଗୁଣ ଏତେ କବି କରେ ବର୍ଣ୍ଣନ ସେ ପ୍ରଭୁ କେତେ ଯେ ପ୍ରତାପୀ ଦେଖିବା ଯାର ଦୂତ କପି। ତାର ବଚନ ଶୁଣି କର୍ଣ୍ଣେ କପି ହସଇ ମନେ ମନେ ବାଗ୍ଦେବୀ ସାହା ହେଲେ ମୋର ମନରେ ଭାସେ କପିବର। ରାକ୍ଷସେ ରାବଣ ଆଜ୍ଞାରେ ଯତ୍ନେ ଲାଗିଲେ ଧାତିକାରେ କପି ଯେ ଲାଙ୍ଗୁଡ଼ ବଢ଼ାଇ ନଗର ଖେଳାଏ ବୁଲାଇ। ନଗରେ ଥିଲା ଯେତେ ବସ୍ତ୍ର ଅଣ୍ଟଇ ନାହିଁ ତୈଳ ଘୃତ କୌତୁକ ଦେଖିବାକୁ ଠୋଳ ହୋଇଲେ ସର୍ବରକ୍ଷ କୂଳ। ପାବନି ଲାତ ମାରୁଥାନ୍ତି ସମସ୍ତେ ହସି ଦେଉଥାନ୍ତି ଢୋଲ ବଜାଇ ସକଳେ ବୁଲାନ୍ତି ନଗରେ ନଗରେ ସମସ୍ତେ ଦେଇ କରତାଳି ପୁଛରେ ଅଗ୍ନି ଦେଲେ ଜାଳି। ଜଳଇ ଅଗ୍ନି ଦେଖି ବୀର ଲଘୁ ରୂପ ହେଲା ବାନର ଡେଇଁ ଚଢ଼ିଲା ଖରତରେ କନକ ଅଟାଳି ଉପରେ। ଦେଖି କପି ଅଟାଳି ପରେ ରାକ୍ଷସଙ୍କର ହୃଦ ଥରେ ସେ କାଳେ ବାୟୁ ଅଣଚାଷେ ବହିଲା ବିଧାତା ଦେଶେ। କପିବ ପୁଚୁମ୍ବେ ଆକାଶ ଗର୍ଜଇ କରି ଅଟହାସ ପର୍ବତ ସମ ଦେହ ତାର ଲାଗଇ ହାଲୁକା କପିର। ମନ୍ଦିର ମନ୍ଦିର ସେଣେଇ ବିନା ସଙ୍କୋଚେ ସେ ବୁଲଇ ଜଳିଲା ଲଙ୍କାର ନଗର ଲୋକେ ହୋଇଲେ କଲବଲ। ଛାତି ମୁଣ୍ଡ ପୋଡ଼ି ସକଳ ବହୁ ମନ୍ତେ ହୋଇ ବିକଳ ବାପା ମା ଡାକନ୍ତି କାତରେ ବଞ୍ଚାଇବ କେ ବିପଦରେ। ମୁହିଁ ଯେ ଆଗୁ କହିଥିଲି ନୁହେଁଟିଏ ବାନର ବୋଲି ଏକେହୁ ଦେବତା ପ୍ରବର ନିଶ୍ଚୟ ରୂପେ କପିବର। ସାଧୁ ଅବଜ୍ଞା କଲେ ଜାଣ ଫଳଇ ଫଳଟିଏ ସନ ନଗର ହୋଇ ହତଶିରି ଜଳଇ ସେ ଅନାଥ ପରି। ଏକଇ ନିମିଷେ ଜଳିଲା ଲଙ୍କା କଟକ ଭସ୍ମ ହେଲା ବିଭୀଷଣର ଘର ଏକା ସେଥିରୁ ପାଇଗଲା ରକ୍ଷା। ଶିବ କହନ୍ତି ଉମା ଶୁଣ ଯାହାଙ୍କ ଭକ୍ତ ବିଭୀଷଣ ସୃଜନ୍ତି ଅଗ୍ନି ସେହି ଯେଣୁ ରକ୍ଷା ହୋଇଲା ତାର ତେଣୁ। ଓଲଟି ପାଲଟି ନଗର ଜାଳି ସିନ୍ଧୁରେ ଡିଏ ବୀର ପୁଛ ବୁଝାଇ ଶ୍ରମ ହରି ପୁଣି ଲଘୁ ରୂପକୁ ଧରି। ଜନକ ସୁତାଙ୍କ ଛାମୁର ଉଭା ହୋଇଲା ଯୋଡ଼ିକର ଦିଅ ମାତା କିଛି ସଂକେତ ଦେଇନଥିଲେ ଜେନେନାଥ। ମଥାମଣି ତହୁଁ କାଢ଼ିଲେ ହନୁକୁ ସତୀ ସମର୍ପିଲେ ଅତି ହରଷେ କପି କରେ ତାହାକୁ ଧଇଲା ଦରେ। କହିବୁ ପୁତ୍ର ହନୁମାନ ମୋହର ସାଷ୍ଟାଙ୍ଗ ପ୍ରମାଣ ତୁମ୍ଭେ ଯେ ଦୟାର ସାଗର ମୋ ମନସ୍କାମ ପୂର୍ଣ୍ଣ କର। ଯଶ ରକ୍ଷକ ଦୀନ ବନ୍ଧୁ ଆରତ ହାରି କୃପା ସିନ୍ଧୁ ସଙ୍କଟ ମୋର ବେଳୁ ବେଳ ଭାରି ହୋଇଲା ନାଥ ହର। ଇନ୍ଦ୍ର ତନୟ କଥା ତୁହି ପୁତ୍ର ତୁ କହିବୁ ଚେତାଇ ପ୍ରଭୁଙ୍କର ପ୍ରତାପ ବାଣୀ ବୁଝାଇ କହିବୁ ପାବନି। ଏକ ମାସ ମଧ୍ୟରେ ଯେବେ ପ୍ରଭୁ ଏଠାକୁ ନ ଆସିବେ ଶୁଣ ଜୀବନ ମୋର କପି ଆଉ ନଥିବ କଦାପି। କେମନ୍ତେ ରଖିବି ଜୀବନ କହ ବିଚାରି ହନୁମାନ ତତେ ଦେଖିଣ କପିବର ଶାନ୍ତ ହୋଇଲା ଛାତି ମୋର। ଏବେଠୁ ପୁଣି ସେହି ଦଶା ସେହି ଦିନ ସେହି ମନୀଷା ସୀତାଙ୍କୁ ବୀର ହନୁମାନ ବହୁ ମନ୍ତରେ ପ୍ରବୋଧିଣ ଚରଣେ ନତ କରି ଶିର ଲେଉଟିଲା ସେ ମହାବୀର। ତୃତୀୟ ଅଧ୍ୟାୟ। ଫେରିବା ବେଳେ କପିବର ଗର୍ଜିଲା ସିଂହ ନାଦେ ବୀର ସେନାଦ ଦୈତ୍ୟ ବାମଗଣ ଶୁଣି ଗର୍ଭ ସ୍ରବିଲେ ପୁଣ
ଲଙ୍ଘିଣ ସମୁଦ୍ର ଇଲା ହନୁମାନ କୋଳେ ମିଳିଲା। କିଳିକିଳା ଶବ୍ଦରେ ପୁଣି କମ୍ପାଇ ଦିଏ ସେ ଧରଣୀ। ହରଷି ସରବେ ଚାହିଁଲେ ଆସେ ହନୁମାନ ଦେଖିଲେ। ସର୍ବକପି ଆନନ୍ଦ ହେଲେ କି ନୂଆ ଜୀବନ ଲଭିଲେ। ହନୁର ମୁଖ ଯେ ପ୍ରସନ୍ନ ଦେହେ ଅପୂର୍ବ ଦୀପ୍ତିମାନ। ଜାଣିଲେ ଆସିଛି ସେ କରି ଶ୍ରୀରାମ କାର୍ଯ୍ୟ ସିଦ୍ଧି କରି। ସରବେ ତାକୁ ଘେରି ଗଲେ ସମସ୍ତ କପି ହର୍ଷ ଭରେ। ଯେପରି ଛଟ ପଟ ମିନ ଯଥା କାଳେ ଲଭି ଜୀବନ। ବାନର ଚଳିଲେ ସକଳେ ପଚାରି ପଚାରି ମାର୍ଗରେ। ପଚାରି ବୁଝନ୍ତି ସନ୍ଦେଶ ପ୍ରବେଶ ରଘୁପତି ପାଶ। ପ୍ରବେଶୀ ମଧୁବନେ ଯାଇ ଆରମ୍ଭ କଲେ ଗୋଳ ସେହି। ଅଙ୍ଗଦ ସଙ୍ଗତେ ମିଳିଣ ଖାଆନ୍ତି ତୋଳି ଫଳମାନ। ମଧୁବନରେ ଜଗୁଆଳେ ବିରୋଧ କରନ୍ତି କାନରେ। କପିଏ ମୁଥ ଯେ ମାରନ୍ତି ନିର୍ବୋଧ ସଭଏ ପଳାନ୍ତି। ସୁଗ୍ରୀବେ ଯାଇ ଜଣାଇଲେ ଯୁବରାଜ ଯେ କପି ତୁଲେ। ଛାର ଖାର ଉପବନକୁ କରନ୍ତି ନ ମାନେ କାହାକୁ। ଏମନ୍ତ ସୁଗ୍ରୀବ ଯେ ଶୁଣି ହରଷ ମନେ ମନେ ଗୁଣି। ପ୍ରଭୁର କାର୍ଯ୍ୟ ସିଦ୍ଧ କରି ଆସିଲେ ଗୋ ବାନର ଫେରି। ଯଦି ସେ ସୀତା ସମାଚାର ନ ପାଇଥାନ୍ତେ ବାନର। କେଉଁ ସାହସେ ମଧୁବନେ ଫଳ ଖାଇଥାନ୍ତେ ସେମାନେ। ଏମନ୍ତ ବିଚାର ବୀର ପ୍ରବେଶିଲେ ସର୍ବବାନର। ସୁଗ୍ରୀବ ପଦ ଧୂଳି ଶିରେ ସର୍ବବାନର ଲଗାଇଲେ। ରାଜା ଅତି ଆନନ୍ଦ ମନ କରିଲେ ତାଙ୍କୁ ଆଲିଙ୍ଗନ। ଯେତେ କୁଶଳ ବାର୍ତ୍ତା ସର୍ବ ବୋଲିଣ ପୁଛନ୍ତେ ସୁଗ୍ରୀବ। ଏ କାର୍ଯ୍ୟ ରାମ କୃପା ବଳେ ସିଦ୍ଧ ହେଲା ଦେବ ସକଳେ। ଏ କାର୍ଯ୍ୟ ସିଦ୍ଧ କଲା ହନୁ ବଞ୍ଚାଇଲା ଆମ୍ଭ ଜୀବନ। ଶୁଣିଣ ସୁଗ୍ରୀବ ଏମନ୍ତ ହନୁକୁ କଲା କୋଳାଗ୍ରତ। ହନୁର ତୁଲେ ସଙ୍ଗ ହୋଇ ରାମଙ୍କ ପାଶେ ସେ ଚଳଇ। ଆସିବା ଦେଖି ହନୁମାନ ଆନନ୍ଦ ହେଲେ ରଘୁରାଣ। କାର୍ଯ୍ୟ ସିଦ୍ଧି ହୋଇଲା ଜାଣି ଶିଳା ଉପରେ ରଘୁମଣି। ବିଜୟ କଲେ ଦୁଇ ଭାଇ କପିଏ ପ୍ରଣମନ୍ତି ଯାଇ। କପିଙ୍କୁ ଅତି ପ୍ରେମାଦର କରନ୍ତି କରୁଣା ସାଗର। ପୁଛନ୍ତି କୁଶଳ ବୋଲିଣ କୁଶଳ ଦେଖି ଶ୍ରୀଚରଣ। କହନ୍ତି ଜାମ୍ବବନ୍ତ ବୀର ଶୁଣନ୍ତୁ ପ୍ରଭୁ ରଘୁବୀର। ତୁମ୍ଭର ଦୟା ବଳେ ପ୍ରଭୁ କାର୍ଯ୍ୟ ହୋଇଲା ସିଦ୍ଧି ସବୁ। ଆମ୍ଭ ଜନ୍ମ ସଫଳ ହେଲା ତୁମ୍ଭର କୃପା ଲାଭ ହେଲା। ପବନ ସୁତ ହନୁମାନ ନାଥ କରିଲା ଯେ ସାଧନ। ଏହି ସୁଖେ ପ୍ରଭୁ କେଶନ ମୁହିଁ ଯେ କରିବି ବର୍ଣ୍ଣନ। ପବନ ସୁତ ଏ ପବିତ୍ର ବିସ୍ତାରୀ ଅଛନ୍ତି ଚରିତ। ଜାମ୍ବବନ୍ତଙ୍କର କରଣୀ ଶୁଣିଲେ ଶ୍ରୀ କଦଣ୍ଡ ପାଣି। ଉଠିଣ ପ୍ରଭୁ ହୃଦେ ତାକୁ ଧଇଲେ କୁଣ୍ଢାଇ ହନୁକୁ। ବଳଶୀଳତା ଗଲା ଛାଇ ପ୍ରଭୁଙ୍କୁ ରହିଲା ଅନାଇ। କହ ବୁଝାଇ ବାୟୁସୁତ ବୈଦେହୀ ଅଛନ୍ତି କେମନ୍ତ। କେମନ୍ତ ଜୀବନ ଧାରଣ କରିଛି କହ ହନୁମାନ। ଶ୍ରୀ ରଘୁନାଥ ବାଣୀ ଶୁଣି ହନୁ କହି ଯୋଳି ପାଣି। ଦିବାର ଜନେ ତୁମ୍ଭ ନାମ ପ୍ରହରା ଦିଅ ଏଠି ପୁଣ। ତୁମ୍ଭ ଧ୍ୟାନ କବାଟ ପ୍ରାୟ କିଳି ଅଛନ୍ତି ସେ ହୃଦୟ। ଚାବି ପ୍ରାୟ ଦେଇ ନିଜର ଚରଣ ଲୋଚନ ଯୁଗଳ। କେଉଁ ବାଟରେ ପଞ୍ଚ ପ୍ରାଣ ପଳାଇ ପାରିବ ପବନ। ଆସିବା କାଳରେ ସେ ମୋତେ ବୁଝାଇ କହିଥିଲେ କେତେ। ଜୟନ୍ତ କାକ ଉପାଖ୍ୟାନ ଚେତାଇ କହିବାକୁ ପୁଣ। ମଥାମଣିକୁ କାଢ଼ି ମୋତେ ସମର୍ପିଲେ ମା ତମ ହାତେ। ଶୁଣିଣ ପ୍ରଭୁ ମଥାମଣି ଲଗାନ୍ତି ଭରେ ରଘୁମଣି। ଲୋତକ ଭରେ ଦୁଇ ନେତ୍ରେ କହିଛି ସୀତା ବାଣୀ ଯେତେ। ହେ ଦିନ ବନ୍ଧୁ ଆର୍ତ୍ତହର ପ୍ରଣତି ମୋ
कर अनुज लक्ष्मण सहिते चिंतई सदा मोहि चित्ते मन कर्म वचन मोहि सर्वदा अनुगत रही कि अपराध मो देखिल मोते रघुनाथ तेजिल एकमात्र अवगुण जहा अछि मोर शुण तुम्भर वीर हे शरीर न तुटई जहा मोहर दोषी सेना मात्र अटई जोड़ा दुई नेत्र तुम्भर दर्शन पासे मरण मो देह न ग्रासे न तुटी तुम्भ विरहरे एतन जानता नले निश्वास पवन रे जली जानता तनु तुला परी दर्शन लोभरे मात्र अधम एही दुई नेत्र बंचिबा सारे जीवन सिंचई जेहु घन घन विरह नलकु सेही लिभाई बंचाई रखई माता विपत्ति बहु घोर से दुख न बनिबासार हे प्रभु निमिष प्रत्येक कल्प सम बीते तांक खळबळ जीर्णनाथ उद्धर सीतांकु तुरित दुख शुणी सुख सागर नेत्र झराई अश्रु जल काय मन वाक्य रे जेही मोहर शरण नियई स्वप्ने कि दुख पड़े तांको जे नित्य धरे मो नामकु एमंत प्रभुंक वचन शुणी बोइले हनुमान तुम्भर नाम सुमरण जे नित्य न करे भजन किपरि ताहांकु गोसाई बोलिबा संसार रे सही एक विपत्ति बड़ कथा दैत्यनाशीण हर व्यथा हनुको चाहे रघुवीर तोपरि उपकारी मोर सुर मनुष्य मुनि केही संसार मध्य जे नाही किय बा प्रति उपकार करि पारिबी मोहि तोहर सन मुखे मोर मन होई लाज भर शुण हनु तोहर ऋण सुझि न पारिब ए जन्म हनुमान को पुनः पुनः चाहती राजीव लोचन शरीर पुलक उठई नेत्ररु अश्रु झरुथाई शुणी न प्रभुंक वचन श्रीमुख देखी हनुमान हनुर अंतरे हरस कहि न त्राही जगदीश लोटई दुई पाद धरी प्रेमाकुल रे हृद भरी कपि को उठांती सादरे कपि न उठे भाव भरे प्रभु श्री राम कंज करे ताहार सिरे परसिले कहु कहु कथा तांकर मुग्ध शिवंक जे अंतर पुणी मन को सावधान करिण मौली मंडन आरंभ कले दिगंबर सुपुण्य संवाद सुंदर भूमिरु कपि कुठाई उररे लगाइले नेई कर धरिण पासे तांकु धीरे बसाइले कपिकु कहरे कपि रावणर सुसुरक्षित लंकापुर जाई न जोड़ी लुके मंत दुर्ग जे दुर्ग महत प्रभुंकु प्रसन्न जानिण बोलोई वीर हनुमान तेजिण अभिमान गर्व कहई वचन से ध्रुव बानरंकर बहादुरी संसारे जानती सबुरी ए डाल से डाल कुडे कुदा मारिण बुले सेही सिंधु को लंघी मो मातर गलिटी जाहा लंकापुर भांगिण जाहा मधुबन माइले मुह सुरगण एसबु नुहे मोर बल प्रभुंक प्रतापर फल तू दया कलु जाहा ठारे अगम्य किस अछि तारे तोहर प्रताप नल तुला जालिबा मात्र छार आत्मपुरुष प्राय होई संसारे अछ सर्वठाई जेल तोहर दयाको दुबरु हुए महामेरु घेनंतो मोहर विनती तोपादे अखंड भक्ति प्रापति हेउ प्रभु मोरे जे भक्ति शिव मति हरे एमंत कपि वाक्य शुणी अस्त होइले धनुष्पाणी शिव कहंती शुणु मा श्रीराम भाव जारे जना जार हृदे भक्ति थिव से केबे आने न भजिव जाग्रत हुए ए संवाद
ଯାହାର ହୃଦୟରେ ଆନନ୍ଦ ରାମ ଭଗତି ମିଳେ ତାରେ, ସେ ଧନ୍ୟ ଅଟେ ସଂସାରେ। ହେମନ୍ତ ପ୍ରଭୁ ବାଣୀ ଶୁଣି ବାନର କଲେ ଜୟ ଧ୍ୱନି, ଆନନ୍ଦେ ଜୟ ଧ୍ୱନି କଲେ ବନ ଆକାଶ କମ୍ପାଇଲେ। ତହୁଁ କପିରାଜ ଡକାଇ ଶ୍ରୀରାମ ପାରୁ ସେ ବସାଇ, କହନ୍ତି ହୁଅ ଏବେ ସଜ ଯିବାଣୀ ସୀତାଙ୍କୁ ଆଜ। ବିଳମ୍ବ କାହିଁ ଆଉ କଲ ଚଳ ବହନ ଆଗଭର, ମୋହର ଆଜ୍ଞା ଦେଇ ଡାକ ସବୁ ବାନର ସୈନ୍ୟ ଯାକ। ଆକାଶେ ରହିଣ ଦେବତା ଦେଖିଏ କୌତୁକ ବାରତା, କୁସୁମ ବରଷି ଚଳିଲେ ଆପଣା ଲୋକେ ସେହୁ ଗଲେ। ସୁଗ୍ରୀବ ଯୁଦ୍ଧ କରି ଡକାଏ ସୈନ୍ୟ ଭାଲୁ ହରି, ଘେନିଣ ନାନା ରୂପବର୍ଣ୍ଣ ଆସନ୍ତି ସରବେ ବହନ। ରଘୁମଣିଙ୍କ ଶ୍ରୀପୟର ସମସ୍ତେ ଲଗାଇଲେ ଶିର, ଗର୍ଜନ୍ତି କପି ବଳିଆର ଭଲୁକ ବଳ ବପୁଧର। ଶ୍ରୀରାମ ସର୍ବ ସୈନ୍ୟ ଚାହିଁ କଳିଲେ ବଳ ତାଅ ନାହିଁ, ରଘୁମଣିଙ୍କ କୃପା ବଳ ପାଇଣ ସର୍ବ କପିକୂଳ। ପକ୍ଷଯୁକ୍ତ ଗିରି ସମାନ ପ୍ରକଟିଲେ ସେ ବଳବାନ, ହର ସେ ପ୍ରଭୁ ବିଜେ କଲେ ମାର୍ଗେ ସୁଲକ୍ଷଣ ଦେଖିଲେ। ସୀତାଙ୍କ ବାମାଙ୍କ ସ୍ଫୁରଇ ଶ୍ରୀରାମ ବିଜୟ ସୁଚାଇ, ସୀତାଙ୍କ ହୁଏ ସୁଶକୁନ ରାବଣର ଯେ ଅଶକୁନ। ବହୁ ଭାଲୁ ମର୍କଟ ଶ୍ରେଣୀ କେୟ ବା ପାରିବ ବରଣୀ, ଲଙ୍କା କଟକେ ସେ ଚଳନ୍ତି ଭୀମନାଦରେ ଗରଜନ୍ତି। ଚଳନ୍ତି ଗିରି ବୃକ୍ଷ ଧରି ନଖକୁ ଆୟୁଧ ସେ କରି, ଆକାଶ ଭୂତଳେ ଯାଆନ୍ତି ଆନନ୍ଦେ ଶ୍ରୀହରି ଉଠନ୍ତି। ସିଂହନାଦେ କପି ଚଳନ୍ତି ଦିକ୍ପାଳେ ଡରେ ଚିତ୍କାରନ୍ତି, ମହି ଦିଗ୍ଗଜ ଯେ ଚିତ୍କାରେ ଉଠଇ ଧରି ଗିରିବରେ। ଗରଭ ଆଲୋଡ଼ି ସାଗର ଉଠଇ ଶଶୀ ଦିନକର, ଧାବନ୍ତି ହୋଇ ମତୁଆଲା କରିଣ ନାଦ କିଳିକିଳା। କିନ୍ନର ମୁନି ନାଗସୁର ଭାବନ୍ତି ଦୁଃଖ ହେଲା ଦୂର, କେଶବ ଈଶ୍ୱର ଶ୍ରୀହରି ପ୍ରବଳ ପ୍ରତାପ ତାଙ୍କରି। ରାମ ରାଘବ ଜୟ ଜୟ ହରଣ କର ଭବ ଭୟ, ହେମନ୍ତ ପ୍ରଭୁ ଗୁଣ ସ୍ମରି ଚାଲନ୍ତି ମର୍କଟ କେଶରୀ। ରକ୍ଷବାନର ପାପ ଭାର ସହି ନ ପାରି ଶସ୍ତ୍ର ଶିର, ମୁରୁଛା ଯାଇ ବାରମ୍ବାର ଦଂଶନ୍ତି ପିଠି କମଠର। ଶ୍ରୀରାମ ପୁଣ୍ୟ ଅଭିଯାନ ସେ ଯେ ଅପୂର୍ବ ସୁଖ ଧାମ, ହେମନ୍ତେ ଯାଇଣ ଶ୍ରୀରାମ ପ୍ରବେଶିଲେ ସିନ୍ଧୁ କୁଳିନ। ବୁଲି ଭଲ୍ଲୁକ କପିବୀର କରିଲେ ସୁଫଳ ଆହାର, ଭାବନ୍ତି ନିଶାଚରୀ ଗଣ ବାନର ବହୁ ବଳବାନ। ରାକ୍ଷସଙ୍କର ବହୁ ଶଙ୍କା ଯେଦିନ ପୋଡ଼ି ଗଲା ଲଙ୍କା, ସରବେ କରନ୍ତି ବିଚାର ରାକ୍ଷସ ଲୋଭିବେ ସଂହାର। ଯାହାର ଦୂତ ବଳ ମୁଖେ ବରଣୀ ପାରୁ ନାହୁ ରଖେ, ସେ ଯେବେ ଲଙ୍କା ଆସିବ କିଏ ବା ଆଉ ବରତିବ। ଦୂତ ମୁଖ ବାଣୀ ଶୁଣିଣ ମନେ ବିଚାରି ପୁରଜନ, ବ୍ୟାକୁଳ ହୁଅ ଅନ୍ତର ମନ୍ଦ ଧରି ହୁଏ ଅଧୀର। ରାକ୍ଷସ ରାଜ ପାଦ ଧରି ଏକାନ୍ତେ କହେ କର ଯୋଡ଼ି, କହଇ ମଧୁର ବଚନେ ନୀତି ବୁଝାଇ ଧୀର ମନେ। ହରି ତୁଲେ ବାଦନ କର ବଚନ ମାନ କାନ୍ତ ମୋର, ମନରେ ହେତୁ କର ସ୍ୱାମୀ ମୋହର ବୋଲ ହିତ ଜାଣି। ଯାହାଙ୍କ ଦୂତ ବାହାଦୁରୀ ଶୁଣିଣ ଏହି ଲଙ୍କାପୁରୀ, ରାକ୍ଷସ ଗୃହିଣୀଙ୍କ ଗର୍ଭ ନାଥ ହୋଇଲା ଡରେ ଶବ। ତାଙ୍କୁ ସମର୍ପିତା ଘରଣୀ ଆନନ୍ଦେ ଭୋଗ ଏ ଧରଣୀ, ତୁମ ବଂଶ କମଳବନ ସୀତା ଯେ ଶୀତ ରାତ୍ରି ସମ। ନ ଫେରାଇଲେ ସୀତା ସତୀ ତୁମ୍ଭଙ୍କୁ ନାହିଁ ଭଲ ଗତି, ଶଙ୍କର ବାସୁ କି ଚାହିଁଲେ ରକ୍ଷା ନ କରି ବେଟି ଭଲେ। ରାକ୍ଷସ ଗଣ ଭେକ ସମ ରାମଙ୍କ ବାଣ ସର୍ପ ଜାଣ, ଗ୍ରାସିବା ଆଗୁ ସର୍ବତେଜ ବୁଦ୍ଧି ବିଚାରି ମନେ ହେଜ। ତେଜିଣ ଦମ୍ଭ ଅହଙ୍କାର ପଶ ଶରଣ ସେ ପୟର, ଶ୍ରୀପଦେ ଶରଣ ପଶିଲେ ଅଭୟ ପ୍ରାପ୍ତି ହେବ ଭଲେ। ଆନନ୍ଦେ ରାଜ୍ୟ ଭୋଗ କର ପ୍ରଭୁଙ୍କ ବାଦେ ଆଶ୍ରା କର, ସେ ପ୍ରଭୁ ରାମ ଦୟାମୟ ଦୂର କରିବେ ସର୍ବଭୟ। ଶୁଣିଣ ମନ୍ଦ ଧରି ବାଣୀ ହସଇ ଶଠ ଅଭିମାନୀ, ନାରୀ ଜାତିର ଏହି ଭାବ ସର୍ବଦା ସଭୟ ସ୍ୱଭାବ। ମୋହର ମଙ୍ଗଳ ସମୟେ କିମ୍ପା ଦେଖାଇ ସେତେ ଭୟେ, ମର୍କଟ ଦଳ ଆସି ଯେବେ ମୋହରପୁରରେ ପଶିବେ। ଖାଇ ତାଙ୍କୁ ଆନନ୍ଦ ମନେ ଯିବେ ଅସୁର ଗଣେ,
ଯାହାର ଭୟେ ଲୋକପାଳ ଥରନ୍ତି ମନେ ଭରି ଡର। ତାହାର ସ୍ତ୍ରୀ ଡରି ମରେ ହସିବେ ପୁଣି ଏ ସଂସାରେ। ଶଠ ଏତେ କରି ହସିଲା ସ୍ତ୍ରୀଙ୍କୁ ରେ ଲଗାଇଲା। ମଦ ଗର୍ବରେ ଯାଇ ହେଳେ ପ୍ରବେଶ ହେଲା ସଭାସ୍ଥଳେ। ମନ୍ଦ ଦରିର ମନେ ଚିନ୍ତା ବିପରୀତ ହେଲା ବିଧାତା। ସଭାରେ ବସନ୍ତେ ଦଇତ ସନ୍ଦେଶ ଆସି କହେ ଦୂତ। ସିନ୍ଧୁ ତୀରରେ କପି ସେନା ପ୍ରବେଶ କଲେଣି ମଣିମା। ମନ୍ତ୍ରୀଙ୍କୁ ପଚାରେ ରାକ୍ଷସ ବିଚାର ଏବେ ହେବ କିସ। ହସିଣ କହନ୍ତି ସକଳେ କି ବାଡ଼ର ଛାର ବାନରେ। ଜିଣିଛ ସୁରାସୁର ଗଣ ଏହାଙ୍କୁ ଡର କି କାରଣ। ମନ୍ତ୍ରୀ ବୈଦ୍ୟ ଗୁରୁ ତିନିହେ ସଭଏ ପ୍ରିୟ ବାଣୀ କହେ। ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ନାଶ ହୁଏ ପୁଣି। ସେ ଦଶା ହେଲା ରାବଣର ସଭାରେ ସ୍ତୁତି କଲେ ତାର। ଆସିଲେ ବିଭୀଷଣ ବୀର ଚରଣେ ନତ କଲେ ଶିର। ବସିଲେ ଆସନରେ ଯାଇ କହଇ ଅବସର ପାଇ। କୃପାନିଧି ଯେବେ ପଚାର କରିବାକୁ ମତେ ବିଚାର। ବୁଦ୍ଧି ଅନୁସାରେ ମୋହର ଭାଇ ମୁଁ ଦେବି ଯେ ଉତ୍ତର। ନିଜର କହିଲାଣ ଯେବେ ବିଚାର ଶୁଭ ଗତି ଭବେ। ପର ନାରୀର ଆଶା ତେଜ ସୂର୍ଯ୍ୟ ସେ ସୁଖେ ଭୋଗ ରାଜ୍ୟ। ନହିଲେ ତୁମ୍ଭ ହିତ ନାହିଁ ଚତୁର୍ଥ ଚନ୍ଦ୍ର ପରି ହୋଇ। 14 ଭୁବନରେ ସେହି ଏକ ଛତ୍ରପତି ବୋଲାଇ। ଜୀବର ଦ୍ରୋହେ ଗତି ତାର ହୋଇ ନଷ୍ଟ ହେତ ଧର। ମାନବ ଗୁଣର ସାଗର ସର୍ବଜୀବ ଠାରୁ ଚତୁର। ଅଳପ ଲୋଭ ପାଇ ସେହି ଅନେକ ଧନ୍ଦା ସେ ଲୋଭଇ। ଲୋଭ ମଦ କ୍ରୋଧ ଯେ କାମ ଏ ନରକର ବାଟ ଜାଣ। ଏସବୁ ବର ଜିଣ ଭାଇ ଭଜ ଶ୍ରୀରାମ ପଦେ ଯାଇ। ଯାହାଙ୍କୁ ସାଧୁ ସନ୍ଥ ଧ୍ୟାନ କରନ୍ତି ସର୍ବଦା ଭଜନ। ଭାଇ ରାମ ନୁହନ୍ତି ନର ଭୂପାଳ ଭୁବନ ଈଶ୍ୱର। ସେ ଯେ କାଳର ଅଟେ କାଳ କାଳ ଯାହାର ପରିଚାର। ପରମ ବ୍ରହ୍ମ ସେ ଅନନ୍ତ ଅନାମ ଅଜ ଭଗବନ୍ତ। ସର୍ବବ୍ୟାପକ ଅର୍ଜିତ ଯାହାର ନାହିଁ ଆଦି ଅନ୍ତ। ଗୁରୁ ବ୍ରାହ୍ମଣ ହିତକାରୀ ସେ ପ୍ରଭୁ ନର ରୂପଧାରୀ। ଶ୍ରୀରାମ ସଜନ ରଞ୍ଜନ କୃପା ସିନ୍ଧୁ ଖଳ ଗଞ୍ଜନ। ବେଦ ଧର୍ମର ଯେ ରକ୍ଷକ ସନ୍ଥ ସୁର ମନୋରଞ୍ଜକ। ବୈରୀ ଭାବ ତେଜି ଭାଇ ପାଦେ ଶରଣ ପଶ ଯାଇ। ସେ ଯେ ପ୍ରଣତ ଦୁଃଖର ରଘୁକୁଳର ଦିବାକର। ସମର୍ପିତାଙ୍କୁ ବହି ଦେହି ଭଜ ଶ୍ରୀରାମ ପଦେ ଯାଇ। ଯେ ବିଶ୍ୱଦ୍ରୋହ ପାପ କରେ ଶରଣ ସମ୍ଭାଳନ୍ତି ତାରେ। ମନରେ ହେଜ ମହାବୀର ଏ ପ୍ରଭୁ ପ୍ରକଟ ଶରୀର। ଜାନା ମନେଲେ କ୍ଷଣେ ଦଣ୍ଡେ ଅଶେଷ ପାପ ହେଳେ ଖଣ୍ଡେ। ପାଦରେ ପଡ଼ି ବାର ବାର ମୋର କହିବା ଘେନା କର। ମାନ ମଦକୁ ତେଜି ଭାଇ ଶ୍ରୀରାମ ପଦେ ଭଜ ଯାଇ। ପୁଲସ୍ତ୍ୟ ଋଷି ଶିଷ୍ୟ ହାତେ ବାର୍ତ୍ତା ପଠାଇଥିଲେ ତୋତେ। ଏ ଅବସରେ ତୋତେ ମୁହିଁ କହିଲି ସେହି କଥା ଭାଇ। ମନ୍ତ୍ରୀର ନାମ ମାଲ୍ୟବନ୍ତ ବିବେକୀ ଚତୁର ପଣ୍ଡିତ। ସେ ବିଭୀଷଣ କଥା ଶୁଣି ମନରେ ତାକୁ ହିତମଣି। କହଇଆ ହେ ନୃପବର ତୁମ୍ଭର ଭ୍ରାତା ନୀତିଧର। ଯାହା କହିଲେ ବିଭୀଷଣ ମନରେ ତାଙ୍କୁ ତୁମ୍ଭେ ଘେଣ। ଏତେକ ଶୁଣିଣ ରାବଣ କହଇ 62 ଜଣ। ଗାଓ ମୋର ଗ୍ରତେ ଆସି ବୈରୀର ବଢ଼ାଇ ମିଶି। ଦୁହିଁଙ୍କୁ କରି ଦିଅ ଦୂର ଗଲେ ମନ୍ତ୍ରୀ ଆପଣାପୁର। କର ଜଡ଼ିଣ ଉଭା ହେଲା ତହିଁ ବିଭୀଷଣ ବୋଇଲା। କହଇ ଭାଇ ଶୁଣ ମୋର ବିନୀତ ଏ ମୋ ଦଶ ଶିର। ବେଦ ପୁରାଣ ଅଛି ଭଣି ଶୁଣନ୍ତୁ ଆହେ ନୃପମଣି। ସୁମତି କୁମତି ଜାଣ ଅଟଇ ସମସ୍ତଙ୍କ ଗୁଣ। ହୋଇଲେ ଜାଣ ତୁ ସୁମତି ବଢ଼ଇ ଅଚଳ ସମ୍ପତ୍ତି। କୁମତି ଠାରୁ ପୂଜଇ ଅପାର ବିପତ୍ତି ଘଟଇ। ତୁମ୍ଭଙ୍କୁ ଗ୍ରାସଇ କୁମତି ଫଳଟି ବିପରୀତ ଅତି। ହିତକୁ ମଣୁ ଛହିତ ଶତ୍ରୁଙ୍କୁ ମଣୁ ଅଛ ମିତ୍ର। ନିଶାଚର କୋଳର ଜାଣ ସୀତା ଯେ କାଳ ରାତ୍ରି ସମ। ସୀତାରେ କିମ୍ପା ଇଚ୍ଛ ପ୍ରୀତି ଏ ତୁମ୍ଭ ବିପରୀତ ମତି। ମାଗୁଛି ପାଦ ଧରି କରେ ରଖ ମିନତି ମୋର ବାରେ।
तुम्भर हित हेब जाण सीता समर्पी नहीं राम वेद पुराण सनमत जेबाणी साधु समर्पित शुणती नीति मिशाबाणी रावणे विभीषण भणी शुणी क्रोधरे दशानन कहई होई कंपमान रेखल विभीषण शुण तोहर आसन निधन मोहर बळे तो जीवन रही पामर ज्ञान श्रीराम सदा शत्रु मोर ता शुभ करुछु विचार कहतु के अछि जगते जारे जिणिछि निज हाते मुख रहीण मोर पुर तपी गण प्रीति तोहर जाओ तोरा रामे कर प्रीति तागे बखाणे बुनीति रावण पदाघात कला विभीषण पदे लटिला तापादे नत करि शिर विनती करे बारंबार शंकर कहंती गौरी एत साधुर बाहादुरी मंद जे चिंती बाजनर उपकारी हुए ताहार तुम्भे मो भ्राता पिता सम कांदी कहई विभीषण प्रहार मते कल तुम्भे हरि भजन कर एते कहेण विभीषण सकले शुण ए वचन सत्य श्रीराम भगवान सभात काल बस जाण से पादे पशि विशरण एहा मो संकल्प जाण पश्चाते न दे बुटी दोष होइब निश्चय तो विनाश टलिला विभीषण वीर लोड़िला श्रीराम पयर से दिन राक्षसंक आयु क्षीण होइला चाहू चाहू बोलंती उमा मुख चाही कैलासपति भूत साई साधुर हेले अपमान विनाश सकल कल्याण रावण विभीषण त्याग करिला पड़िला दुर्भाग्य लंकारु विभीषण हर्षे चलिला सीता पति पासे सते पूरीब तार आस उपजे सत अभिलाष देखिबि प्रभु पद दल भकत सुख कमल जे पद पर से पथर अहल्या होइला निस्तार पवित्र होइला कानन दंडक पंचवटी जाण जे पद सदा सीता सती अंतरे चिंता करुथांती जे पद धाइला पछरे माया को रंगे माया धरे हर हृदय पद्म होई जे पद सद्य विराजई से पाद पद्म को देखिबी नेत्र मो पवित्र करिबी आहा मो बड़ भाग्य फले देखिबी राम पद डोले जे पाद पाद काको धरी भरत नेले सिरे धरी से पाद पंकजर रज लभिब ए अधम आज सप्रेमे करिण विचार प्रवेश हेला सिंधु तीर कपि देखिले विभीषण भाविले पेशी रावण दक्षिण कपि गणे ताकू संदेश देले सुग्रीव को जाइन रघु वीर पास सुग्रीव कहिला संदेश रावण भाई से वीर लोड़ई आसीब छामुर सुग्रीव पूछंती राघव कुहंतु शुभ कि होइब उत्तरे सुग्रीव कहई शुण दयालु भावग्राही जन्म निशा चरजनी ताहार माया नुहे जानी कामरूपी तामस देही कि कारणे से हुआ सही भेद आंभ बुझिबा पाई भावई मोहि से आसई बांधिण रखिबा ताहाकु पांचिछि मने मुए हाकु कहंती सुग्रीव को राम कहिल उचित वचन मात्र सखापण मोहर रखे शरणागत मोर प्रभुଙ୍କ बाणी शुणी हनु हरसी उठई तातनु भक्त वत्सल भावग्राही ता बिनु किछि जाने नाही हानि हेब भावी मनकु सेते जे शरणागत को से पापी पामरर मुख चाहिले न मिलई सुख पापंक मध्य परमाद कोटिए विप्रकर बध शरण पशिले मठारे शरण संभाळे मुतारे जीव सम्मुख हेले मोर अनेक पाप खंडे तार स्वभाव पापी जनकर विदित ए सारा संसार मन ता केवे न पसई मोर भजन न करई विभीषणर मति जेबे होइथांता खळ तेबे मो सम्मुखे से किया संता जानिन मते रक्ष हंता निर्मल अटे जार चित छंद कपटु से रहित से जन्म प्रिय अटई से अंत काले मते पाई भेद छिद्र करी रावण
পেশিছি যেবে বিভীষণ মোহর মনে ক্লেশ নাহি শুণ সকল কপিতই সংসারে যেতে রাক্ষস লক্ষ্মণ করি পারে নাশ ভୟରେ পଳାଇ ଆସିଣ মোহর লোড়ই শরণ মোহর নিজ প্রাণ পরি রখিবি ভয় দূর করি ভলে অবাক পটে থাই ঘেনিণ আস তাକୁ যাই এসনে ভাসন্তে শ্রীরাম সাধরে গলে কপিଗଣ ହନୁମାନ ଅଙ୍ଗଦ ଦୁଇ ବିଭୀଷଣଙ୍କୁ ସଙ୍ଗେ ନେଇ ତାହାଙ୍କ ପରମ ଆଦରେ ନେଲେ ଶ୍ରୀରାମଙ୍କ ଛାମୁରେ ଦୂରରୁ ଦେଖି ଦୁଇ ଭାଇ ନୟନ ଲୋତକ ଝରଇ ଶୋଭାଧାମଙ୍କ ଛବି ଦେଖି ତାର ନୟନ ପଡ଼େ ଥକି ଶ୍ରୀରାମ କମଳ ନୟନ ଦୁଃଖିତ ଆରତ ମୋଚନ ଶ୍ୟାମଳ କୋମଳ ଶରୀର ପ୍ରଳମ୍ବ ବାହୁ ଦଣ୍ଡଧର ବିଶାଳ ପ୍ରଶସ୍ତ ହୃଦୟ ଶ୍ରୀମୁଖ ଶ୍ରୀ ଶୋଭାମୟ ଭରିଲା ତାର ନେତ୍ର ନୀର ପୁଲକି ଉଠିଲା ଶରୀର ଧୈର୍ଯ୍ୟ ଧରି ସେ ମନର କହଇ ସୁକୋମଳ ଗିର ଭରଭୁନାଥ ସୁରପାଳ ମୁହିଁ ଯେ ଜାତ ଦୈତ୍ୟ କୂଳ ଯେଉଁ ରାବଣ ଲଙ୍କାନାଥ ମୁଁ ଯେ ତାହାର କନିଷ୍ଠ ଭ୍ରାତ ଏ ଦେହେ ସଦା ପାପେ ରତି ଯେସନେ ଭଲୁ କର ପ୍ରୀତି ସୁଯଶ ଶୁଣି ମୁତୁମ୍ଭର ଆସିଛି ତେଜି ଲଙ୍କାପୁର ତୁମ୍ଭେ ଯେ ଭବ ଭାରାହାରି ଶରଣ ରକ୍ଷଣ ଶ୍ରୀହରି ତ୍ରାହି କର ଏ ଦିନ ଦୁଃଖୀ ଦୁଃଖ ହରି ଶରଣ ରଖି ଏମନ୍ତ କହି ଦଣ୍ଡବତ କରିଲା ପ୍ରଭୁ ପାଦଗତ ଆନନ୍ଦେ ଗଦ ଗଦ ହୋଇ ଉଭ ହୋଇଲେ ରଘୁରାଇ ଦିନର ବାଣୀ ଶୁଣି କର୍ଣ୍ଣ ପ୍ରଭୁ ହୋଇଲେ ତ ସମାନ ହୃଦୟରେ ତାକୁ ଲଗାଇଲେ ଭୁଜ ପାଶରେ ବାନ୍ଧିଦେଲେ ସାଦରେ ନିଜ ପାଶେ ନେଇ ଅନୁଜ ସହିତେ ବସାଇ ସୁଭାଷେ ଭକ୍ତ ମନୋହର ପୁଛିଲେ ବାରଣ କୌଶଳ କୁସ୍ଥାନେ ରହି ଅଛ ଯେଣ କହ ସକଳ ବାର୍ତ୍ତା ଏଣ ଖଳ ଦଳରେ ଦିବାରାତି ନିବାସ ତୁମ୍ଭ ଲଙ୍କାପତି ଧର୍ମେ ମତି କେ ନେ ତୁମ୍ଭର କୁହନ୍ତୁ ସଖା କରି ସ୍ଥିର ମୁଁ ଜାଣେ ସ୍ୱଭାବ ତୁମ୍ଭର ଶଶାଙ୍କ ପରି ଯେ ବିମଳ ତୁମ୍ଭେ ଯେ ନ ଲୋଡ଼ିଅ ନୀତି ପାଳନ କର ସଦା ନୀତି ନରକ ବାସ ପଛେ ହେଉ ଦୁଷ୍ଟ ସଙ୍ଗତ ପ୍ରାପ୍ତି ନ ହଉ ସୁସଙ୍ଗ ଉତ୍ତମ ସଂସାରେ କୁସଙ୍ଗ ଦୁଃଖ ମୋ ବିଚାରେ ଆନନ୍ଦେ କହେ ବିଭୀଷଣ ନିରେଖି ପ୍ରଭୁଙ୍କ ବଦନ ମୋହର ସମସ୍ତ କୁଶଳ ଦର୍ଶନେ ତ ପଦ ଯୁଗଳ ସହଜେ ଦେହ ନଶ୍ୱର ଜୀବର ଜାଣେ ବିଚାର ସପନେ ନ ପାଏ ବିଶ୍ରାମ ପଥ ଭ୍ରାନ୍ତେ କଲେ ଗମନ ହୃଦୟ ବସେ ଖଳ ବୁଦ୍ଧି ଲୋଭ ମୋହ ମଦ କାମାଦି ନୋହିଲେ ପ୍ରକଟ ହୃଦର ପ୍ରଭୁ ଧରିଣ ଧନୁଷର ଯୌବନତା କାଳରାତ୍ରି ମମତା ଅଟେ ତାତେ ମେରେ ନଲଭେ ସୁଖ ରସେଲେଶ ସଦା ପ୍ରାପତ ରାଗ ଦ୍ୱେଷ ସଦା ବସନ୍ତି ଜୀବ ହୃଦେ ତବ କୃପା ନହିଲେ ଭଜେ ଏବେ ତ ପଦ କଞ୍ଜ ଦେଖି ପବିତ୍ର ହେଲା ମୋର ଆଖି କୁଶଳ ହେଲା ସବୁ ମୋର ମେଣ୍ଟିଲା ଭବ ଭୟ ଘର ତୋର କରୁଣା ଜାରେ ହୋଇ ତ୍ରିତାପଦାକୁ ନ ଲାଗଇ ମୁନିଶାଚର ଯେ ଅଧମ ଜାଣେ ନା ଶୁଭ ଆଚରଣ ରୂପ ଯାମୁନି କରି ଧ୍ୟାନ ପ୍ରାପ୍ତ ନୁହନ୍ତି ଦର୍ଶନ ଯେ ପ୍ରଭୁ ଅତି ଅଗୋଚର ସେ ମତେ ଲଗାଇଲେ ଉର ଭାଗ୍ୟ ମୋତି ଅନୁପମ ଦେଖିଲେ ପ୍ରଭୁ ସୁଖଧାମ ଅଗମ୍ୟ ଯାହା ବ୍ରହ୍ମା ଶିବେ ସେ ପଦ ପ୍ରାପ୍ତ ମତେ ଏବେ କହନ୍ତି ରାମ ତୁମ୍ଭେ ଶୁଣ ମୋର ସ୍ୱଭାବ ବିଭୀଷଣ ଭୂଷୁଣ୍ଡି ଗୌରୀ ଶଙ୍କର ଏତିନି ଜଣଙ୍କୁ ଗୋଚର ଚରାଚର ଦ୍ରୋହୀ ଯେ ଜନ ଶେଷରେ ନିଏ ମୋ ଶରଣ କପଟ ମୋହ ଛଳ ମଦ ବରଜି ଭଜେ ମୋର ପଦ ସାଧୁ ସମାନ ତୋରା ହୁଏ ଅନ୍ତକାଳେ ବୈକୁଣ୍ଠ ଯାଏ କୁଟୁମ୍ବ ବନ୍ଧୁ ପିତା ମାତା ତନୁଧନ ପୁତ୍ର ଦୁହିତା ଯୋଖି ଏକାଧାରେ ବନ୍ଧନ ମୋ ପାଦେ ବାନ୍ଧେ ଯେହୁ ମନ ସମଦରସି ଇଚ୍ଛାହୀନ ହରସ ଶୋକ ଭୟ ଶୂନ୍ୟ ସେ ଜନ ଅତି ପ୍ରିୟ ମୋର ସଦା ସହାୟ ହୁଏ ତାର ତୋପରି ସାଧୁ ପ୍ରିୟ ମୋର ମୁଁ ସାଧୁ ପାଇଁ ଅବତାର ସୁଗୁଣ ପୂଜା ପ୍ରିୟ ଯାର ପାଳକ ନୀତି ନିୟମର ଦ୍ୱିଜ ପଦରେ ଯାର ପ୍ରେମ
ସେ ମୋ ସେବକ ପ୍ରିୟ ଜାଣ। ହେ ଲଙ୍କାପତି ଏବେ ଶୁଣ, ଏସବୁ ଗୁଣେ ତୁମ୍ଭେ ପୂର୍ଣ୍ଣ। ତେଣୁ ପ୍ରିୟର ତୁମ୍ଭେ ଅତି, ମୋହର ଅତିଶୟ ପ୍ରୀତି। ଶୁଣିଣ ରାମଙ୍କ ବଚନ, ଆନନ୍ଦେ ବାନର ସଇନ। ଜୟ ଶ୍ରୀରାମ ଉଚ୍ଚାରିଲେ, ଚତୁର୍ଦିଗକୁ କମ୍ପାଇଲେ। ଏମନ୍ତ ଶୁଣି ବିଭୀଷଣ, ମଣଇ କର୍ଣ୍ଣର ସାୟନ। ଶୁଣ ଏ କୋମଳ ଭାରତୀ, ନଲଭେ ମନରେ ତୃପତି। ଶ୍ରୀରାମ ପାଦେ ପ୍ରଣମଇ, ପ୍ରେମେ ହୃଦୟ ଉଚ୍ଛୁଳଇ। ଶୁଣନ୍ତୁ ଚରାଚର ସ୍ୱାମୀ, ତୁମ୍ଭେ ଯେ ସର୍ବ ଅନ୍ତର୍ଯାମୀ। ଶୁଣନ୍ତୁ ଆହେ ପଦ୍ମନାଭ, ହୃଦୟ ମଥିଲା ରାଜଲୋଭ। ତୋ ପଦ ପ୍ରୀତି ସ୍ରୋତେ ମିଶି, ମୋହର ଲୋଭ ଗଲା ଭାସି। ଏବର ମୋହର କାମନା, ଦିଅନ୍ତୁ ଜାଣି ମହାମନା। ମାଗଇ ପ୍ରଭୁ ଦୟାମୟ, ଶିବ କାମ୍ୟ ଭକତି ଦିଅ। ଅସ୍ତୁ କହିଣ ବୀରବର, ଆଣ ବୋଇଲେ ସିନ୍ଧୁ ଜଳ। ତୁମ୍ଭର କିଛି ଅଭିଳାଷ, ହୃଦୟ ନାହିଁ ଟିୟ ବଶ୍ୟ। ନିର୍ମଳ ତବ ହୃଦ ମନ, ବିଫଳ ନହିବ ଦର୍ଶନ। ଏତେ କହିଣ ରଘୁରାଇ, ରାଜଟିକା ଦେଲେ ପିନ୍ଧାଇ। ଆଜ ହୁଁ ତୁମ୍ଭେ ହେଲ ଭାଇ, ସୁବର୍ଣ୍ଣ ଲଙ୍କା ପୁର ସାଇ। ଦେଖି ରାମଙ୍କ ଏବେ ଭାର, ହୋଇଲା ଦୃଷ୍ଟି କୁସୁମର। ରାବଣ କ୍ରୋଧୀ ଅଗ୍ନିଶମ, ନିଜ ଶ୍ୱାସ ଘୋର ପବନ। ବିଭୀଷଣ ଜଳନ୍ତେ ତହିଁ, ତାହାକୁ ବଞ୍ଚାଇଲେ ସାଇ। ରାବଣ ଦୋଷ ମୁଣ୍ଡ କାଟି, ପୂଜି ଶିବ ପାଏ ବିଭୂତି। ଦର୍ଶନ ମାତ୍ରେ ବିଭୀଷଣ, ରାମତା ଦେଲେ ଜାଣି ପୁଣ। ଏମନ୍ତ ପ୍ରଭୁ ତେଜିଆନ, ଭଜଇ ଜାଣି ଯେ ଅଧମ। ପଶୁ ସିଂହ ଲାଞ୍ଜ ବିହୀନ, ମଣିବତାରେ ଭାଇ ଜାଣ। ବିଭୀଷଣକୁ ଆପଣାର, କରିଲେ ପ୍ରଭୁ ରଘୁବୀର। ଏତ ପ୍ରଭୁଙ୍କ ରୀତି ଜାଣି, ବାନର ମନ ନିଏ କିଣି। କହନ୍ତି ସର୍ବ ଉରବାସୀ, ସର୍ବଜ୍ଞ ସକଳ ଉଦାସୀ। ସେ ସର୍ବରୂପ ସର୍ବାତୀତ, ସେ ପୁଣି ପାଳନ୍ତି ଜଗତ। ସେ ଯେ ଜଗତ ହିତକାରୀ, ସେ ପ୍ରଭୁ ନର ରୂପଧାରୀ। କହନ୍ତି ପ୍ରଭୁ ସୁଗ୍ରୀଷଣ, ଲଙ୍କେଶ ସର୍ବ ବୀରଗଣ। କେମନ୍ତେ ସାଗର ଭୀଷଣ, ଲଙ୍ଘିବା କୁହ ବୀରଗଣ। କୁମ୍ଭୀର ମତ୍ସ୍ୟ ଯେ ମକର, ସର୍ପେ ଭରା ଚିର ସାଗର। ଅତୀବ ଅଗାଧ ଦୁସ୍ତର, ସେ ଯେ ଭୀଷଣ ପାରାବାର। ଲଙ୍କାପତି ଯେ କର ଯୋଡ଼ି, କହଇ ରାମ ପାଦେ ପଡ଼ି। କୋଟିଏ ସିନ୍ଧୁ ଶୋଷି ପାରେ, ତୁମ୍ଭର ସାୟକ ପ୍ରହାରେ। ତଥାପି ନୀତିକୁ ବିଚାରି, କର ବିଚାର ଚାପଧାରୀ। ସବିନୟ ଭାସେ ଯେ ଭାସ, ସାଗର ଅନ୍ତର କୁତୋଷ। ତବ କୂଳ ଗୁରୁ ସାଗର, କୀର୍ତ୍ତି ସଗର ପୁତ୍ରଙ୍କର। ସିନ୍ଧୁ ନିଜେ ପ୍ରକଟ ହୋଇ, ଉପାୟ ଦେବେଟି ବତାଇ। ତରିବା ପ୍ରୟାସର ବିନା, ଏ ଅପାର ସମୁଦ୍ର ସିନା। ଭାଲୁ ବାନର ଅବହେଳେ, ପାର ହୋଇବେ ଯୁଦ୍ଧ ବଳେ। କହନ୍ତି ରାମ ଲଙ୍କାପତି, ସଖା ତୁ କହିଲୁ ସୁନୀତି। ଦୈବ ସହାୟ ହୋଇଲେ, କରିବି ତା ଚେତି ବୋଇଲେ। ରାମଙ୍କ ବିଚାର ଲକ୍ଷ୍ମଣ, ମନକୁ ନ ଆସଇ ପୁଣ। ଦୁଃଖ ଜଳରେ ହୃଦ ଭାସେ, ଲକ୍ଷ୍ମଣ ଉତ୍ତରରେ ଭାସେ। ପ୍ରଭୁ ଦଇବେ କି ଭରସା, ସୁଖାଅ ସିନ୍ଧୁ ମୋର ଆଶା। ଭୟ ଆତୁର ଯେଉଁନରେ, ସେ ସିନା ଦୈବ ଆଶ୍ରା କରେ। ଯେ ଜନ ସର୍ବଦା ଅଳସ, ଦୈବେ ଡାକେ ଡରେ ଅବଶ୍ୟ। ହସି ଉତ୍ତରିଲେ ତା ଶୁଣି, ଲକ୍ଷ୍ମଣେ ପ୍ରଭୁ ରଘୁମଣି। ପୂର୍ଣ୍ଣ ହୋଇବ ଇଚ୍ଛା ତୋର, ସେ ଯାଏ ଧୈର୍ଯ୍ୟ ତୁମ୍ଭେ ଧର। ରାଘବ ପ୍ରବୋଧି ଅନୁଜେ, କରିଲେ ସିନ୍ଧୁ ତୀରେ ବିଜେ। ପ୍ରଣମେ ସାଗର ପୟରେ, ବସିଲେ କୁଶାସନ ପରେ। ଯେ କାଳେ ଶ୍ରୀରାମ ପାରୁଷ, ବିଭୀଷଣ କଲା ପ୍ରବେଶ। ସଙ୍ଗେ ସଙ୍ଗେ ବିଶ୍ରବାସୁତ, ପଠାଇଲା ସେ ଏକ ଦୂତ। କପଟ କପି ହୋଇ ଦୂତ, ଦେଖିଲା ସେ ପ୍ରଭୁ ଚରିତ। ପ୍ରଶଂସେ ପ୍ରଭୁଙ୍କ ସ୍ୱଭାବ, ଶରଣ ରକ୍ଷଣ ରାଘବ। ଅତି ପ୍ରେମରେ ମଗ୍ନ ହେଲା, କପଟ ପ୍ରଭାବ ମେଣ୍ଟିଲା। ପ୍ରଭୁଙ୍କ ସ୍ୱଭାବ ପ୍ରଭାବେ, ବର୍ଣ୍ଣଇ ସେ ପ୍ରକଟ ଭାବେ। ଚିହ୍ନିଲେ ଶତ୍ରୁ ଦୂତ ବୋଲି, ବାଳି ସୁଗ୍ରୀବ ପାଶେ ମିଳି। ସୁଗ୍ରୀବ କହଇବା ନରେ, ଶୁଣ ସର୍ବେ ମୁଁ ଏହା ଭାଳେ। ଦୂତର ଅଙ୍ଗ ଭଙ୍ଗ କରି, ପେଶିବାୟାକୁ ପଙ୍ଗୁ କରି। ଶୁଣିଣ ସୁଗ୍ରୀବ ବଚନ, ଧାଇଁଲେ ସର୍ବ କପିଗଣ।
ବୁଲାଇଲେ ତାହାକୁ ବାନ୍ଧି ଗଡ଼ ଭିତର ଗଳି କନ୍ଦି ବାନରେ ଦୂତ କୁପ୍ରହାର କରିଲେ ବହୁ ପ୍ରକାର ଚିତ୍କାର ସେ କରନ୍ତେ ସୁଦ୍ଧା ନ ଛାଡ଼ିଦେଲେ ବହୁ ବିଧା ଯହୁଁ ଚିତ୍କାରିଲେ ସେ ଦୂତ ପ୍ରଭୁ ଶ୍ରୀରାମଙ୍କ ଶପଥ ନାଶା କର୍ଣ୍ଣ ଛେଦନ କର ମୋହର ବିଅର୍ଥନ କର ଲକ୍ଷ୍ମଣ ତାହାକୁ ଡାକିଲେ ଦୟା ବହିଣ ଛାଡ଼ିଦେଲେ ମୂଢ଼ ରାବଣେ ପତ୍ରିକା ଦେବୁଟି ନେଇ ଦୂତ ଏକା କୂଳ ଘାତି ପଢ଼ୁଏ ପତ୍ର ପତ୍ରିକା ଲକ୍ଷଣ ଲିଖିତ ମୂର୍ଖକୁ କହିବୁ ବୁଝାଇ ଉଦାର ସନ୍ଦେଶ ଗହି ସୀତାଙ୍କୁ ଯଥା ସମ୍ମାନରେ ସମର୍ପି ଶ୍ରୀରାମ ପୟରେ ସୁଖେ ସେ ରାଜ୍ୟ କରୁତାର ନୋହିଲେ ନାଶ ଧ୍ରୁବତାର ଅନୁଜ ଲକ୍ଷ୍ମଣ ପୟର ଦୂତ ଯେ ଲଗାଇଲା ଶିର ଲକ୍ଷ୍ମଣ ଗୁଣ ବନି ହେଲା ଶିବିରୁ ବାହାର ହୋଇଲା ଶ୍ରୀରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶିଲା ପୁଣି ରାବଣ ଚରଣରେ ଦୂତ ଯାଇ ହୋଇଲା ପ୍ରଣିପାତ ହସି ହସି ସେ ଦଶ ଶିର ପଚାରେ କୁହ ସମାଚାର କହ ଦୂତ ଏବେ ଉତ୍ତର ସବୁ କୁଶଳ କିନା ତୋର କୁଶଳେ ଅଛି କି ବିଭୀଷଣ ମୃତ୍ୟୁ ତା ହେଲାଣି ଆସନ ରାଜତି ବସି କରୁଥିଲା ଯେବେ ସେ ଲଙ୍କା ପୁରେ ଥିଲା ଏବେ ସେ କୀଟ ପରିପାଦେ ଦଳା ହୋଇବ ପ୍ରମାଦେ ଭଲ୍ଲୁକ ବାନର ସହିତେ ଆସନ୍ତି ମରିବା ନିମନ୍ତେ ଯେମନ୍ତ ତଣ୍ଡୁଳ ସଙ୍ଗତେ କୀଟ କାଳ ମୁଖେ ଆସନ୍ତେ ସାଗର ଦୟା ବହି ପରା ପାରିବ କି ରଖି ବିଚରା ତପସ୍ୱୀ ଦୁଇ ଭାଇ କଥା କହିବୁ ବିଚାରିଣ ମଥା ମୋର ଭୟରେ ତାହାଙ୍କର ହୃଦୟ ହୁଏ ଥରହର ଶୁଣି ମୋର ଯଶ କୀରତି ଫେରିଗଲେ କି ଦୁଇ ଯତି ରିପୁର ତେଜ ବଳ କେତେ ଖୋଲି ନ କହୁ କିମ୍ପା ମତେ କୁହ ଇଶୁକ ଯୋଡ଼ି ହାତ ସରାଗେ ପଚାରୁଛ ନାଥ କହୁଛି ସାବଧାନେ ଶୁଣ କ୍ରୋଧ ନ କରିଣ ରାଜନ ତୁମ୍ଭ ଭାଇ ହୁଅନ୍ତେ ଭେଟ କଲେ ତାଙ୍କୁ ଲଙ୍କା ସମ୍ରାଟ ରାବଣ ଦୂତ ଚିନି କପି ଦେଲେ ବହୁ ଦଣ୍ଡ ପ୍ରତାପୀ ନାସିକା କାନ କାଟିବାର ବିଚାର କରନ୍ତେ ମୋହର ଶ୍ରୀରାମ ଶପଥକୁ ଦେଇ ଲୋଭିଲି ନିସ୍ତାରଟି ମୁହିଁ ଶ୍ରୀରାମ ସୈନଙ୍କ ବଳ ମୁଖେ ବନି ନ ପାରେ ମୋର ନାନା ବର୍ଣ୍ଣର ଭାଲୁ କପି ଅତି ଭୟଙ୍କର ପ୍ରତାପୀ ବିକଟ ବଦନ ବିଶାଳ ଶରୀର ଅତି ଭୟଙ୍କର ଯେ ପୋଡ଼ିଥିଲେ ଲଙ୍କାପୁର ମାରିଣ ଅକ୍ଷୟ କୁମାର ତାପରି ବହୁ କପିଛନ୍ତି ସର୍ବେ ବଳିଆର ଅଟନ୍ତି ବିବିଧ ନାମ ଧାରି ବୀର କଠିନ କରାଳ ବିଶାଳ ବିପୁଳ ହସ୍ତି ବଳଧାରୀ ପ୍ରତାପୀ ବହୁ ନାମଧାରୀ ଦିବିନ୍ଦମୟ ଦକୁମୁଦ ନଳ ନୀଳ ଗବଙ୍ଗଦ ଦଧିମୁଖ ବିକଟାନନ କେଶରୀ ଜାମ୍ବବନ୍ତ କୁଣ ଏ ସୁଗ୍ରୀବର ତୋଲେଶରୀ କୋଟିଏ ଛନ୍ତି ତାଙ୍କ ପରି ଶ୍ରୀରାମ ଦୟାରୁ ତାଙ୍କର ଶରୀରେ ଅତୁଳିତ ବଳ ଶ୍ରବଣ ଯା ଶୁଣିଛି ମୋର ଶୁଣ ରାଜନ ଦଶ ଶିର 18 ପଦ୍ମ ଯେ ବାନର ଶୋଇନଛନ୍ତି ତା ମଧ୍ୟର ଏମନ୍ତ ପ୍ରଭୁ କେହି ଜଣେ ବାନର ନାହିଁ ସେ ପ୍ରାଙ୍ଗଣେ ତୁମ୍ଭଙ୍କୁ ସେ ଯେ ନ ଜିଣିବ ଭୟଙ୍କର ରଣେ ହାରିବ ପରମ କ୍ରୋଧ ଜର୍ଜରିତ ସମସ୍ତେ ଭିଡୁଛନ୍ତି ହାତ ଶ୍ରୀରାମ ଆଜ୍ଞା ନ ଦିଅନ୍ତି ତାଙ୍କ ସୁଖକୁ ଚାହିଁଛନ୍ତି ସର୍ବେ କହନ୍ତି ଆସିବାକୁ ସିନ୍ଧୁ ଜଳକୁ ଶୋଷିବାକୁ କେ କହେ ସର୍ପ ମତ୍ସ୍ୟ ତୁଲେ ଉପାଡ଼ି ପର୍ବତକୁ ଜଳେ ଫିଙ୍ଗିଣ ବାଟ ତିଆରିବା ସିନ୍ଧୁ ଗର୍ଭକୁ ପୋତି ଦେବା କହି କହନ୍ତି କ୍ରୋଧେ ଜଳି ରାବଣେ କରି ଦେବା ଧୂଳି ସହଜେ ଆଶଙ୍କା ମୁହେବେ ଗର୍ଜନ୍ତି ତର୍ଜନ୍ତି ସରବେ ଗ୍ରାସ କରିବେ ଲଙ୍କାପୁରୀ ଜାଳିବେ ସବୁ ନଗରୀ ବଳିଷ୍ଠ କପି ଭାଲୁ ବୀର ନେତା ତାଙ୍କ ରାମ ଠାକୁର ଏକାକୀ କରି ସେ ସଂଗ୍ରାମ ଜିଣିବେ କୋଟି କାଳ ଜାଣ ଶ୍ରୀରାମଙ୍କର ତେଜ ବଳ ବୁଦ୍ଧିର କଳ ନା ବାହାର କୋଟିଏ ଶେଷ ଦେବ ବନି ନ ପାରିବେଟି ତାହା ଜାଣି 21 ରସସୀଣ ପାରନ୍ତି ସାଗରକୁ ପୁଣ ବିଭୀଷଣକୁ ସେହି ବୀର
ମାଗୁଛନ୍ତି ବୁଦ୍ଧି ନୀତିଧର। ସାଗରେ ତୀରେ ସେ ବୁଦ୍ଧିରେ ପଥ ମାଗନ୍ତି ସିନ୍ଧୁଠାରେ। ଶୁଣି ହସି ଦେଉ ତ ଆଗର କହଇ ଶଠ ଦଶ ଶିର। ଥିଲାଟି ଏତେ ବୁଦ୍ଧି ଯେବେ ସାହା କିମ୍ପା ବାନର ତେବେ। ସହଜେ ଭାଲୁ ବିଭୀଷଣ ଶୁଣୁଛି ସେ ତା କଥା ମାନ। ସାଗର ସନ୍ନିଧକୁ ଆସି ଠାଣି ଦେଖାଇ ଅଛି ବସି। କାହିଁକି କରେ ବଡ଼ପଣ ମିଛୁଆ ସେହି ମୂଢ଼ ଜନ। ତାହାର ବୁଦ୍ଧିକୁ କଳିଲି ବଳର ପ୍ରମାଣ ଜାଣିଲି। ଭୀରୁ ସେ ଅଜ୍ଞାନ ପାମର ବିଭୀଷଣ ମନ୍ତ୍ରୀ ଯାହାର। ତାହାର ବିଜୟ ବିଭୂତି ଉଣା ହୋଇ ନୀତି ପ୍ରତି। ଖଳ ବୁଦ୍ଧି ରାବଣ ବାଣୀ ରୋଷ ହୋଇ ଦୂତ ଶୁଣି। ବାହାର କଲା ସେ ପତ୍ରିକା ଶେଷରେ ରାବଣଙ୍କୁ ଦେଲା। ପତ୍ରିକା ରାମଙ୍କ ଅନୁଜ ମୋ ହାତେ ଦେଲେ ରୁକ୍ଷରାଜ। ପଢ଼ିଣ ହୃଦ ସ୍ଥିର କର ରକ୍ଷା ହେଲେ ଲଙ୍କାପୁର। ହସିଣ ବାମ କରେ ପୁଣ ପତ୍ରକୁ ଧଇଲା ରାବଣ। ମନ୍ତ୍ରୀଙ୍କୁ ଡକା ପକାଇଲା ତତ୍କ୍ଷଣ ପତ୍ର ପଢ଼ାଇଲା। ପତ୍ରରେ ଲେଖା ଅଛି ଯାହା ମନ୍ତ୍ରୀ ପଢ଼ି ଶୁଣାଏ ତାହା। ରେ ଶଠ ମୂର୍ଖ ସଇସ ନକର କୁଳ ବଂଶନାଶ। ରେ ମୂଢ଼ କଥା ରେ ନ ମାତି ବେଳ ଥାଉ ତୁ ରୁହ ଚେତି। ଶ୍ରୀରାମ ବିରୋଧ ହଇଣ ନେଲେ ବ୍ରହ୍ମା ଶିବ ଶରଣ। ହରିବ ନିଶ୍ଚୟ ତୋର ପ୍ରାଣ କେହି ନ ରଖି ପାରେ ଜାଣ। ଗର୍ଭମାନ ତେଜିଣ ତୁହି ରାମେ ଶରଣ ପଶ ଯାଇ। ଶ୍ରୀରାମ ଚରଣ ପଙ୍କଜ ଭ୍ରମର ପ୍ରାୟ ତୁହି ମଜ। ତୋ ଭାଇ ସମ ହୁଅ ତୁହି ଶ୍ରୀରାମ ପଦ ହୃଦେ ଧ୍ୟାଇ। ନତୁବାରେ ରାକ୍ଷସ ଧାମ ଜାଳିବ ତୋତେ ରାମ ବାଣ। ବହ୍ନି କୁଣ୍ଡେଶ ଲଭ ପରି ଜଳିବୁ ହୋଇ ହତ ସିରି। ଆପେ ହୋଇଣ ଯିବୁ ନାଶ ଘେନି କୁଟୁମ୍ବ ନିଜ ବଂଶ। ଶୁଣିଣ ଭୟ ଉପୁଜିଲା ରାବଣ ଚିନ୍ତାରେ ବୁଡ଼ିଲା। ଅନ୍ତରେ ଭୟ ଥାଏ ତାର ହସଇ ଉପର ମନର। ରାକ୍ଷସ ମାନଙ୍କୁ ଶୁଣାଇ ଗରବେ ରାବଣ କହଇ। କଥାରେ ବହୁ ଆଡ଼ମ୍ବର ଦେଖରେ ଏବେ ତପସ୍ୱୀର। ଭୂମିରେ ପଡ଼ିଣ ମନୁଷ୍ୟ ରାବଇ ଛୁଇଁବି ଆକାଶ। ତେସନେ ତପସ୍ୱୀ ଭାବଇ ବୃଥାଏ ଆଡ଼ମ୍ବର ଭାଇ। କହଇ ଦୂତ ଶୁଣନାଥ ସମସ୍ତ କଥା ଅଟେ ସତ୍ୟ। ଗର୍ବ ଅହଙ୍କାର ତେଜ ମୋର ବଚନ ମନେ ହେଜ। ହେ ନାଥ ପରିହର କ୍ରୋଧ ଶ୍ରୀରାମ ନ କର ବିରୋଧ। ସମ୍ରାଟ ଅଖିଳ ଲୋକର ଅଟନ୍ତି ଶ୍ରୀରାମ ଠାକୁର। ତାଙ୍କର ଚରିତ ଉତ୍ତମ ପଶତ ତାଙ୍କର ଶରଣ। ସୁଦୟା କରି ବେଟି ତୋତେ ଅପରାଧ ନ ଧରି କିଞ୍ଚିତେ। ଜନକ ସୁତାକୁ ତୁ ନେଇ ତାଙ୍କୁ ସମର୍ପି ଦୈତ୍ୟ ସାଇଁ। ଫେରାଅ ଜାନକୀ ତୁରିତ ଯହୁଁ କହିଲା ସେହି ଦୂତ। ଚରଣ ପ୍ରହାର କରିଲା ଦୂତ ଚେତ ଯେ ହୋଇଲା। କିଛି ସମୟରେ ଉଠିଲା ରାବଣେ ନମସ୍କାର କଲା। ଯେଉଁଠି ରାମ ଦୟାଧର ଦୂତ ଚଳିଲା ସେହିଠାର। ଶ୍ରୀରାମ ପାଦେ ପ୍ରଣମିଲା ସବୁ ବୃତ୍ତାନ୍ତ ଶୁଣାଇଲା। ଶ୍ରୀରାମ କୃପା ବଳେ ସେହି ଦୈତ୍ୟ ସୁଗତି ଗଲା ପାଇ। ପୂର୍ବ ଜନ୍ମେ ଦୈତ୍ୟ ପୁଣି ଥିଲା ଯେ ତପି ଜ୍ଞାନୀ ମୁନି। ସାପ୍ୟ ଦେଲେ ଅଗସ୍ତ୍ୟ ମୁନି ସେ ହୁଲଭିଲା ଦୈତ୍ୟ ଜଣି। ଶ୍ରୀରାମ ଚରଣ ସମରି ନିଜ ଆଶ୍ରମେ ଗଲା ଚଳି। 3 ଦିନ କାଳ ବିତିଲା ସିନ୍ଧୁ ବିନତି ନ ଶୁଣିଲା। କ୍ରୋଧେ କହିଲେ ପ୍ରଭୁ ତୁହି ଭୟର ବିନା ପ୍ରୀତି କାହିଁ। ଲକ୍ଷ୍ମଣ ବେଗେ ଆଣ ତୁହି ମୋହର ଧନୁର୍ବାଣ ଯାଇ। ଅଗ୍ନିଶରକୁ ମୁଁ ପେଶିବି ସାଗର ପରାଣ ଶୋଷିବି। କୁଟିଳ ମାନବଙ୍କଠାର ବୃଥା ପିରତି କରିବାର। ସଂସାରେ ଶଠ ଜନ ତୁଲେ ବୃଥା ବିନୟ ବ୍ୟବହାରେ। ଜନ୍ମ କୃପଣ ତୁଲେ ବୃଥା କହିଲେ ବହୁ ନୀତି ଗାଥା। ଯେ ସଦାରତ ମମତାରେ ସମସ୍ତ ଜ୍ଞାନ ବୃଥା ତାରେ। ବୃଥା କ୍ରୋଧ ତୁଲେ ଜାଣ ସାମ୍ୟ ଭାବର ଉପାଖ୍ୟାନ। ଯେ ଜନ ସଦା କାମେରତ ବୃଥା ହରି କଥା ମୃତ। ଟାଙ୍ଗର ଭୂମି ପରେ ବୀଜ ବୁଣିବା ଅନୁଚିତ ହେଜ। ଏତେ କହିଣ ରଘୁରାଣ ଚାପରେ ଚଢ଼ାଇଲେ ବାଣ। ଚାପ ଚଢ଼ାଇ ରଘୁବୀର ସନ୍ଧାନୀ ବିଶିଖ କରାଳ। ଉଦଧି ଅନ୍ତରେ ପ୍ରବଳ ଯାତନା ଉଠେ ବାରମ୍ବାର। ସମସ୍ତ ଉର ଗମ କର
मीन जे होइले आकुल अंतरे जाणिला सागर जलिबे निश्चय जंतुकूल सिंधु कनक थाली धरी अनेक धन रत्न भरी विप्र रूपरे प्रवेशिले निज पण को से तेजिले रंभा वृक्षे जत्न करिले न हुए फल न काटिले निच जन से ही प्रकार ताड़नार बस केवल विनती न बुझंती जेते ताड़ना बस हंती तेबे सभये श्रीपद पयर धरी न कहि सागर क्षमा कर क्षमा सागर एबे सबु दोष मोर खित जल बनि धरणी पवन पंच भूत पुणी जड़ पदार्थ तत्व पंच सहजे अति परपंच तुम्हारी प्रेरणा संसारे घेनिन सृष्टि प्रक्रिया रे पंच वस्तुए मायाकृत तुम्हारी माया ए जगत जारे आज्ञा तुम भजे मंत रहंती पुणी जेते मंत निज निजर अवस्था रे रही से दुख भोग करे मते उत्तम शिक्षा देल तुम्भर मर्यादा रखिल ढोल सुदर जड़ जन पशु आउ नारी जे जान ताड़न बिना पांच जन नुहंती केवे सुधारिण तुम्भरी प्रताप रे मोहि शुष्क हेबि जगत साई पारि हुअंती सैन्यगण जाऊ म सबु बड़पण तुम्भर आज्ञा न मेंटाई वेद शास्त्रता भाषे कही तुम्भर इच्छा पूर्ण हेउ जहा करिवे महाबाहु शुणिण सागर विनती हसी कहंती सीतापति जेमंत कपि पारि हेबे सेही उपाय कर एबे कर जोड़िण कहे सिंधु शुणंतु प्रभु कृपा सिंधु ऋषिंक चरे नल नील से दुई भाई भाग्यशील तांकर हस्त स्पर्श हेले तुम्भर प्रतापर फले विशाल विशाल शैले भासिले सागर सलीले मुपुणी प्रताप तुम्भर धरिण हृदय मोहर सहाय होई विमार्गरे प्रभु मो बल अनुसारे एमंत सागर बंधाई त्रिपुरे जस रख जाई जे बाण करी छ संधान वृथा नहिब सेही बाण कर सुदया मोर प्रति आहे अयोध्या नरपति उत्तरे छंती जेते खळ से बाणे हुअन्तु संहार सागर विनती कुशुणी श्री रघुकुल चूड़ामणि तार हृदय पीड़ा दूर हरिले क्षणे चापधर रामंक बल अतुलित देखि सिंधु हेला पूरित सर्ववृत्तांत जणाइला बंदीपୟରେ से चलिला शुणिण सागर वचन राम होइले तो समन श्रीराम नाम माला करी सागर गले निज पुरी एक कथा कली मलहर से करे निज कंठहार रचई श्री तुलसीदास श्रीराम पदे कर आस सुखद संशय हरण दुख को करे विनाशन आरे मूर्ख सठ मन सकल आशा को तेजिण गाओ शुणी दिवस राति ए पुण्य रामायण गीति सकल सुमंगल दाता ए भवे रामायण कथा सादरे जे जन शुणई से भव सिंधु कुतरई बोई तो लोड़ा नहीं तार हुई पारी पारावार भज सर्वदा राम नाम दंडिब नाही समन पारी होइबु भव सिंधु भज श्री रघु कुल इंदु। जय श्री राम सियावर रामचंद्र की जय पवन सुत हनुमान की जय उमापति महादेव की